ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହସମୋତ ତାମରରେ ଅଛନ୍ତି, ଏହାକୁ ଐନଗଦି କହନ୍ତି। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କ ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଆପଣାମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରକୁ ଲୋକମାନେ ଆସିଲେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ତିନି ଜଣ ପିଲାମାନେ ବାଇବଲ ପଢିବେ, ସିମରନ ଆଣ୍ଡ ଆଲଫା, ଆଉ ତୃତୀୟରେ ଆମର ସରଳ ସିଂ ବାବୁଙ୍କର ପୁଅ। ଆଉ ଯାହାର ଆଗ ତାହାର ଭାଗ। କେହି କାହାକୁ ଓଭରଟେକ୍ କରିବେ ନାହିଁ। ଯିଏ ଓଭରଟେକ୍ କରିବ, ସିଏ ଆଉ ପଢିବ ନାହିଁ। ଏହା ଏକ ମିନିଷ୍ଟ୍ରି। ଯଦି ଜଣେ ଆରମ୍ଭ କଲା, ତାହେଲେ ତାକୁ ଓଭରଟେକ୍ କରିକି ଆଉ ଜଣେ ପଢିବ ନାହିଁ। ମୋ କଥା ଶୁଭୁଛି ତ? ସାର୍, ମୁଁ ବି ପଢିବି। ତମେ କିଏ? ମୁଁ ସାରନ। ତମେ କୋଉ ଗୁପ୍ତ ସ୍ଥାନରୁ ସ୍ୱର କହିଲା ପରେ ଲାଗୁଛି, ଦେଖା ଯାଉନଥିଲା। ସାର୍, ମୁଁ ବି ପଢିବି। ଏଇଟା କିଏ? ସାର୍, ମୁଁ ଅମୃତା। ଅମୃତା, ଓକେ, ଠିକ ଅଛି, ପଢନ୍ତୁ। କିନ୍ତୁ ଗୋଟିଏ ନିୟମ କି ଯଦି ଜଣେ ଆରମ୍ଭ କଲେ, ଆଉ ଜଣେ ତା ଉପରେ ଓଭରଟେକ୍ କରିବେ ନାହିଁ। ଆଜ୍ଞା, ବାକ୍ୟଟା ଅପ୍ ଡାଉନ ଆମେ ଶୁଣି ପାରିଲୁ, ଟିକେ କୁହନ୍ତୁ। ହଁ, ବାକ୍ୟଟା ଦ୍ୱିତୀୟ ବଂଶାବଳୀ 20ର। ହଉ, ଶୁଣନ୍ତୁ, ଶୁଣନ୍ତୁ, ସବୁ ଧ୍ୟାନରେ ଶୁଣନ୍ତୁ। ସମସ୍ତଙ୍କର ଅନମ୍ୟୁଟ ହେଇଯାଉ ଟିକେ। ହୋଷ୍ଟ ବାବୁ ଟିକେ ଅନମ୍ୟୁଟ କରିଦେବେ, ଅଙ୍କିତ ବାବୁ। ଆଚ୍ଛା, ସମସ୍ତେ ଧ୍ୟାନରେ ଶୁଣନ୍ତୁ। ବହୁତ ମୂଲ୍ୟବାନ ସମୟରେ ଆମମାନେ ଅଛୁ। ଆଉ ଯୋଉମାନେ ବି ପଢିବାକୁ ଚାହିଁବେ ପଢିପାରିବେ, କିନ୍ତୁ ଜଣେ ଆରମ୍ଭ କଲେ ତା ଉପରେ ଆଉ ଜଣେ ଓଭରଲାପିଂ କରିବେ ନାହିଁ, ଓଭରଟେକ୍ କରିବେ ନାହିଁ। ତ ଦ୍ୱାରା ବିଶୃଙ୍ଖଳା ହୁଏ, ତ ଦ୍ୱାରା ଶୃଙ୍ଖଳିତ ହୁଏ ନାହିଁ। ତେଣୁ ଜଣେ ଯଦି ପଢିଲେ, ଆଉ ଜଣେ ସାଙ୍ଗେ ସାଙ୍ଗେ ତାଙ୍କର ଯଦି ଅନମ୍ୟୁଟ କରିଦେଇଛନ୍ତି, ତାକୁ ମ୍ୟୁଟ କରିଦିଅନ୍ତୁ। ନେକ୍ସଟ ଟାଇମ ପାଇଁ ରେଡି ରୁହନ୍ତୁ। ଆଉ ଯୋଉମାନେ ବି ପଢିବାକୁ ଚାହିଁବେ ପଢିପାରିବେ। ଆଉ ଯଦି କିଛି ରେଫରେନ୍ସ ଆପଣମାନେ ଯଦି ଲେଖି ପାରିଲେ ନାହିଁ, ତ କିଛି ବ୍ୟସ୍ତ ହେବାର ନାହିଁ। ପରବର୍ତ୍ତୀ ସମୟରେ ତାହା ଆପଣମାନେ ପାଇଯିବେ। ଆଉ ପରିଶେଷରେ ଗ୍ରୁପରେ ମଧ୍ୟ ଆପଣମାନେ ଚାହିଁଲେ ଯୋଗାଯୋଗ କରି ମତେ ପଚାରି ପାରିବେ। ଓକେ, ଆସନ୍ତୁ ବାକ୍ୟ ଆଡକୁ ଯିବା। ତ ଏଠାରେ କେତେ ସାର୍? କିଏ ଇଏ ଦୁଷ୍ଟାତ୍ମା ପରି ହଉଛି? ସରି ସାର୍। ମୁଁ ତ କହିଲି ପରା ପରେ କହିବି ବୋଲି। ହଁ, ଓକେ, ପ୍ରଭୁ ଆଶୀର୍ବାଦ କରନ୍ତୁ। ମାଇଣ୍ଡ କରିବେ ନାହିଁ, ଡିଷ୍ଟର୍ବ ହୁଏ, ତେଣୁକରି ମୁଁ କହିଲି। ଓକେ, ଈଶ୍ୱରଙ୍କ ବାକ୍ୟରେ ଶୁଣନ୍ତୁ। ଯଦି କିଛି ବି ଡିଷ୍ଟର୍ବାନ୍ସେସ୍ ହୁଏ, ତା ସିଧାସଳଖ ଶୈତାନ କରିଥାଏ, କାହିଁକି ସେ ଚାହିଁବ କି ବାକ୍ୟରେ ବାଧା ଜନ୍ମ, ପ୍ରଭୁଙ୍କ ସେବାରେ ବାଧା ଜନ୍ମ। ତେଣୁ ମୁଁ କହିଲି, ତାପରେ ଆଉ ଓଭରଟେକ୍ କରି ପଚାର ପଚାରି କରିବେ ନାହିଁ। ଶେଷରେ ଯାହା ବି ଦରକାର ଆପଣମାନେ ମତେ ପଚାରି ପାରିବେ, ମୁଁ ଗ୍ରୁପରେ ତ ଅଛି, ଜାଣିପାରିବେ। ଆସନ୍ତୁ ପଢିବା। ଲେଖା ଅଛି, ଯିହୋଶାଫଟ ଏଠାରେ କହୁଛନ୍ତି ଦ୍ୱିତୀୟ ବଂଶାବଳୀ 20ର 1ରୁ 5ରେ, ଅନନ୍ତର ମୋୟାବ ସନ୍ତାନଗଣ, ଅମ୍ମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହତ୍‌ସୋସନ ତାମରରେ ଅଛନ୍ତି, ଏହାକୁ ଐନ ଗଦି କହନ୍ତି। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଆପଣାମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ। ଆଉ ଯିହୋଶାଫଟ ନୂତନ ପ୍ରାଙ୍ଗଣ ସମ୍ମୁଖସ୍ଥ ସଦାପ୍ରଭୁଙ୍କ ଗୃହରେ ଯିହୁଦାର ଓ ଜେରୁସାଲମର ସମାଜ ମଧ୍ୟରେ ଠିଆ ହେଲେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆମେ ଏଜ୍ରାଙ୍କ ଉପବାସରେ ଅଧ୍ୟୟନ କରିଥିଲୁ କି ଏଜ୍ରା ଅମଙ୍ଗଳରୁ କି ପ୍ରକାର ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ ଆଉ ନିଜ ବାଳକ ବାଳିକା ମାନଙ୍କ ସୁରକ୍ଷା ଏବଂ ନିଜ ସଙ୍ଗୀ ମାନଙ୍କ ସୁରକ୍ଷା, ନିଜ ଧନ ସମ୍ପତ୍ତିର ସୁରକ୍ଷା ଏବଂ ଯାତ୍ରା ପଥରେ ଚୋର ଶତ୍ରୁ ଆକ୍ରମଣକାରୀ ମାନଙ୍କ ଠାରୁ ସୁରକ୍ଷା ପ୍ରାପ୍ତ ହେଲେ ଏବଂ ନିଜ କଥାକୁ ତଳେ ପଡ଼ିବାକୁ ଦେଲେ ନାହିଁ ଏବଂ ଲଜ୍ଜିତ ହେବାରୁ ରକ୍ଷା ପାଇଲେ ଏବଂ ପରମେଶ୍ୱରଙ୍କ ହସ୍ତ ସେମାନଙ୍କର ସହାୟ ହେଲା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏଠାରେ ଯିହୋଶାଫଟ ଗୋଟିଏ ସମସ୍ୟାରେ ପଡ଼ିଲେ। ଯିହୋଶାଫଟଙ୍କ ସମସ୍ୟା କଣ ମାନେ ତାଙ୍କ ବିରୁଦ୍ଧରେ ତିନି ଗୋଟି ଦଳ ଯୁଦ୍ଧ କରିବାକୁ ଆସିଲେ। ମନେ ରଖନ୍ତୁ, ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଯୁଦ୍ଧର ଜୀବନ ଅଟେ, ଗୋଟିଏ ସଂଗ୍ରାମର ଜୀବନ ଅଟେ। ଆପଣଙ୍କ ବିରୁଦ୍ଧରେ ଅନେକ ପ୍ରକାର ଯୁଦ୍ଧ ଚାଲୁ ରହିଥିବ, ଅନେକ ପ୍ରକାର ଯୁଦ୍ଧ। We all are in a warfare. ଆମେ ପ୍ରତିଦିନ ଯୁଦ୍ଧରେ ଥାଉ। ଆଉ ସେ ଯୁଦ୍ଧ ମାନଙ୍କ ମଧ୍ୟରୁ ମୁଁ କେତୋଟି ଯୁଦ୍ଧର ନାଁ ଆପଣଙ୍କୁ କହିବି। ଯିହୋଶାଫଟଙ୍କ ବିରୁଦ୍ଧରେ ତିନି ଦଳ କୋଉମାନେ ଆସିଲେ? ମୟାବ ସନ୍ତାନ ଗଣ, ଅମ୍ମୋନ ସନ୍ତାନ ଗଣ, ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲେ। ଆଉ ଏ ଯୁଦ୍ଧ ସମୟରେ ତାଙ୍କୁ ସମ୍ବାଦ ଦିଆଗଲା। ତହିଁରେ 3 ପଦରେ ଲେଖା ଅଛି ସେ ଭୀତ ହେଲେ। ମୁଁ ଆଜି କହିବା ପାଇଁ ଚାହେଁ, ଆପଣ ଯଦି ଭୟଭୀତ ହୋଇଛନ୍ତି, ଆପଣ ଯଦି ଭୟଭୀତ ହୋଇଛନ୍ତି, ତେବେ ଭୟଭୀତର ସମୟ ହଉଛି ଏଣେ ତେଣେ ଦରାଣ୍ଡି ହୋଇ ବୁଲିବାର ନାହିଁ କି ବ୍ୟାକୁଳ ହେବାର ନାହିଁ କିମ୍ବା କୌଣସି ପ୍ରକାରେ ଭାଙ୍ଗି ପଡ଼ିବାର ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ଭୟ ଘେରିଛି, ତ ସେଇ ସମୟରେ ସେ ଭୟରୁ ମୁକ୍ତ ହେବା ପାଇଁ ହେଲେ ଆପଣ ଉପବାସ କରନ୍ତୁ। ଯିହୋଶାଫଟ ଗୋଟେ ଭୟଙ୍କର ଭୟରେ ପଡ଼ିଗଲା। ଯିହୋଶାଫଟଙ୍କର ଭୟ କଣ ଥିଲା ମୁଁ ତାହା ବି କହିବି। କିନ୍ତୁ ଯିହୋଶାଫଟଙ୍କ ବିରୁଦ୍ଧରେ ତିନି ଦଳ ଆସିଲେ ଯୁଦ୍ଧ କରିବାକୁ। ମନେ ରଖିବେ, ଆମ ଜୀବନ ଗୋଟିଏ ଯୁଦ୍ଧର ଜୀବନ। କିପରି ଯୁଦ୍ଧର ଜୀବନ? ସାଧୁ ପାଉଲ କହୁଛନ୍ତି, ପଢିବା ପାଇଁ ପିଲାମାନେ ତତ୍ପର ରହିବେ। ଦ୍ୱିତୀୟ ତିମଥିରେ 4 ଅଧ୍ୟାୟରେ ସାଧୁ ପାଉଲ ବିଲକୁଲ ସ୍ପଷ୍ଟ ଭାବରେ ଜଣେଇ ଦଉଛନ୍ତି କି ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଉତ୍ତମ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଦ୍ୱିତୀୟ ତିମୋଥି 4 ଅଧ୍ୟାୟ ତହିଁର 7 ପଦରେ ଆମ୍ଭେମାନେ ପଢିଲୁ, ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଯୁଦ୍ଧର ଜୀବନ ଅଟେ। ସେବା କାର୍ଯ୍ୟ ଗୋଟିଏ ଯୁଦ୍ଧ ଅଟେ। ଦେଖନ୍ତୁ, Christian life is a life of spiritual warfare. Christian life journey ଗୋଟିଏ ଯୁଦ୍ଧର ଜୀବନ ଅଟେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଖ୍ରୀଷ୍ଟିଆନ ଜୀବନକୁ ଯୁଦ୍ଧ ସହିତ ତୁଳନା କରାଯାଇଛି। ତେଣୁ ଖ୍ରୀଷ୍ଟିଆନ ଜୀବନକୁ କେବେ ହେଲେ ଭାବିବେ ନାହିଁ କି ଏହା ବହୁତ ଆରାମଦାୟକ ଜୀବନ ଅଟେ। ଏହା ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧର ଜୀବନ ଅଟେ। କୋଉଠି ଲେଖାଯାଏ? ଆଉ ଗୋଟିଏ ପଦ ଯଦି ଆପଣ ପଢିବେ, ସେଇ ତିମୋଥିଙ୍କ ପତ୍ର ସାଧୁ ପାଉଲଙ୍କର ନିକଟକୁ, ତାହାର ପଢନ୍ତୁ ପ୍ରଥମ ତିମୋଥି 6 ଅଧ୍ୟାୟ ତହିଁର 12 ପଦ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ କହିଲେ ତିମୋଥିକୁ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ତା ମାନେ ଫେଥ୍, ଯେଉଁ ଶିକ୍ଷା ଆମେ ମାନେ ପାଉଅଛୁ, ଯେଉଁ ଖ୍ରୀଷ୍ଟିଆନ ଜୀବନ ସମ୍ବନ୍ଧୀୟ ଶିକ୍ଷା ଆମ ମାନଙ୍କୁ ମିଳୁଛି, ତାହାକୁ ଧରି ରଖିବା ପାଇଁ ହେଲେ, ତଦନୁସାରେ ଜୀବନ ବିତାଇବା ପାଇଁ ହେଲେ ଗୋଟିଏ ଯୁଦ୍ଧ କରିବାକୁ ପଡିବ। ତା ମାନେ ଆମେ ଯେତେ ଶିକ୍ଷା ପାଉଅଛୁ, ତାହା ନ ପାଳନ କରିବା ପରେ ପରିସ୍ଥିତି ଗୁଡାକ ଆସିବ। ସେଥିପାଇଁ ଆମ ମାନଙ୍କୁ ଯୁଦ୍ଧ କରିବାକୁ ପଡିବ। ଏଣୁକରି ଆଉ ଗୋଟିଏ ପଦ ମୋର ମନେ ପଡିଲା। ଜିହୁଦା ପତ୍ର ବାହାର କରନ୍ତୁ। ଆଉ ପ୍ରକାଶିତ ବାକ୍ୟ ପୂର୍ବରୁ ଜିହୁଦାଙ୍କ ପତ୍ରରେ ସାଧୁ ଜିହୁଦା ବହୁତ ସୁନ୍ଦର କଥା କହୁଛନ୍ତି। ତହିଁର 3 ପଦ ପଢନ୍ତୁ। ହେ ପ୍ରିୟମାନେ, ମୁଁ ଆମ୍ଭମାନଙ୍କର ସାଧାରଣ ପରିତ୍ରାଣ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାକୁ ବିଶେଷ ଯତ୍ନଶୀଳ ହୋଇ ସାଧୁମାନଙ୍କ ନିକଟରେ ଏକାଥରକେ ସମର୍ପିତ ବିଶ୍ୱାସ ପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ପାଇଁ ତୁମ୍ଭମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଲେଖିବା ଆବଶ୍ୟକ ମନେ କଲି। ହଁ, faith once delivered unto the saints। ଯଦି ତାହାକୁ ଆମେ ଅର୍ଥ କରିବା, ବିଶ୍ୱାସ ଯାହା ଏକାଥରକେ ସମର୍ପିତ ହୋଇଅଛି ସାଧୁମାନଙ୍କ ନିକଟରେ, ତାହାର ସପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରାଣପଣ କରିବାକୁ ପଡିବ। ମାନେ ଫେଇଥ୍ ଏହା କଣ ଅଟେ? ଅନେକ ସମୟରେ ମୁଁ ଶୁଣିଅଛି, ପ୍ରଭୁଙ୍କ ଦାସମାନେ କହନ୍ତି, ଏ ବିଶ୍ୱାସ ଜୀବନରେ ଆମେ ଆସିଲୁ, ବିଶ୍ୱାସ ଜୀବନରେ ଆମେ ଚାଲିଛୁ। କଣ मैं विश्वास में आया? अगर मैं एक बंदा को पूछा कि आप कब प्रभु में आया, तो बोलते, मैं विश्वास में आकर के 10 साल हो गया, मैं विश्वास में आकर के 15 साल हो गया। ଅର୍ଥ କଣ? ଖ୍ରୀଷ୍ଟିଆନ ଜୀବନ ଯାତ୍ରାକୁ ମଧ୍ୟ ଗୋଟିଏ ବିଶ୍ୱାସର ଯାତ୍ରା ବୋଲି କୁହାଯାଏ। ତେଣୁ ଏଠାରେ ଯୋଉ କୁହାଗଲା କି ସାଧୁମାନଙ୍କ ନିକଟରେ ଏକାଥରକେ ସମର୍ପିତ ବିଶ୍ୱାସ ବୋଲି କହିଲେ, ତାହା ବିଲିଭ ନୁହଁ, ତାହା ଫେଇଥ୍। ଫେଇଥ୍, ଆମର ଫେଇଥ୍ ହଉଅଛି କଣ? ଶୁଣନ୍ତୁ, କେହି କେହି କହନ୍ତି ନା, Baptist faith, Pentecostal faith, Lutheran faith, Catholic faith, Protestant faith, etcetera etcetera faith। ମାନେ ଯେଉଁ ଫେଇଥ୍ କୁ ଆମେ ମାନୁଅଛୁ, ଯେଉଁ ଖ୍ରୀଷ୍ଟିଆନ ଜୀବନ ଶୈଳୀକୁ ମାନୁଅଛୁ, ତାହାକୁ ଏଠାରେ କୁହାଗଲା। ତାହା ଏବେ ଦେଖନ୍ତୁ, ଇଂରାଜୀରେ କଣ ବୋଲି କହିଲେ? ବିଲିଭ କୁ ମଧ୍ୟ ବିଶ୍ୱାସ ବୋଲି କୁହାଯାଏ, ଫେଇଥ୍ କୁ ମଧ୍ୟ ବିଶ୍ୱାସ ବୋଲି କୁହାଯାଏ। ବିଲିଭ କୁ ମଧ୍ୟ ବିଶ୍ୱାସ ବୋଲି କୁହାଯାଏ, ଫେଇଥ୍ କୁ ମଧ୍ୟ ବିଶ୍ୱାସ ବୋଲି କୁହାଯାଏ। କିନ୍ତୁ ଏଠାରେ ସାଧୁ ଜିହୁଦା ଯାହା କହିଛନ୍ତି, ତାହା ହଉଛି ଗୋଟିଏ ଖ୍ରୀଷ୍ଟିଆନ ଜୀବନ ଯାତ୍ରାର ସକଳ ସତ୍ୟାସତ୍ୟ। ଏବେ ଦେଖନ୍ତୁ, ରି ବାଇବଲ ଫାଉଣ୍ଡେସନ ଜରିଆରେ ଆମମାନେ ଯେତେ ଶିକ୍ଷା ପାଉଅଛୁ, ସେ ଶିକ୍ଷା ଯାହା ଯାହା ପରିତ୍ରାଣ ସମ୍ବନ୍ଧୀୟ, ଡୁବନ ସମ୍ବନ୍ଧୀୟ, ପବିତ୍ରାତ୍ମା ସମ୍ବନ୍ଧୀୟ, ପବିତ୍ରତା ସମ୍ବନ୍ଧୀୟ, ଆଗମନ ସମ୍ବନ୍ଧୀୟ, ଶେଷ ବିଚାର ସମ୍ବନ୍ଧୀୟ ଯେତେ ଶିକ୍ଷା ପାଉଅଛୁ, ଏ ଶିକ୍ଷାକୁ ଆମକୁ ସମର୍ପଣ କରାଗଲା। ଏଇ ଯୋଉ ଶିକ୍ଷା ଅନୁସାରେ ଜୀବନ ବିତାଇବା ପାଇଁ ଯୋଉ ପନ୍ଥା ଆମ ମାନଙ୍କୁ ଶିଖାଇ ଦିଆଗଲା, ତାହା ଥରେ ଆମମାନଙ୍କୁ ସମର୍ପିତ ହେଲା। ଆଉ ସେଇ ଶିକ୍ଷା ଅନୁସାରେ ଜୀବନ ବିତାଇବା ପାଇଁ ହେଲେ ଯୁଦ୍ଧ କରିବାକୁ ପଡିବ। ତେଣୁ ଏଠାରେ ତାହାକୁ ଫେଇଥ୍ ବୋଲିକି ମେନସନ କରାଗଲା। ତାମାନେ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ, ଆତ୍ମିକ ଜୀବନରେ ଆଗକୁ ବଢିବା ପାଇଁ ହେଲେ ଗୋଟେ ଯୁଦ୍ଧ ରହିଅଛି। ଅନେକ ପ୍ରକାର ଯୁଦ୍ଧ ରହିଅଛି। ଏହା ଖ୍ରୀଷ୍ଟିଆନ ସ୍ପିରିଚୁଆଲ ଜର୍ଣ୍ଣିରେ ଗୋଟେ ଯୁଦ୍ଧ ରହିଅଛି। ଦ୍ୱିତୀୟ ଯୁଦ୍ଧ ହଉଛି ମିନିଷ୍ଟ୍ରି, ଗୋଟିଏ ଯୁଦ୍ଧ ଅଟେ। ଯଦି ଆପଣ ପଢିବାକୁ ଚାହିଁବେ, ଲୁକ 14 ଅଧ୍ୟାୟ ତହିଁର 31 ପଦ ଟିକେ ପଢନ୍ତୁ। କିମ୍ବା କେଉଁ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ 20,000 ସୈନ୍ୟ ଘେନି ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହିତ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତାହା ପ୍ରଥମେ ବସି ବିବେଚନା କରିବେ ନାହିଁ? 32। ଯଦି ପାରନ୍ତି ନାହିଁ, ତେବେ ଅନ୍ୟ ରାଜା ଦୂରରେ ଥାଉ ଥାଉ ସେ ଦୂତ ପଠାଇ ସନ୍ଧି ପ୍ରାର୍ଥନା କରନ୍ତି। ଆଉ ତାର 33 ମଧ୍ୟ ପଢି ଦିଅନ୍ତୁ। ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଗୋଟିଏ ଶିଷ୍ୟର ଜୀବନକୁ ଗୋଟିଏ ଯୁଦ୍ଧ ପାଇଁ ବାହାରୁଥିବା ଗୋଟିଏ ରାଜାଙ୍କ ସହିତ ତୁଳନା କରାଗଲା। 31ରେ କୁହାଗଲା, କେଉଁ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ 20,000 ସୈନ୍ୟ ଘେନି ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହିତ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତାହା ପ୍ରଥମେ ବସି ବିବେଚନା କରିବେ ନାହିଁ? ତାମାନେ 10,000 ସୈନ୍ୟ ଧରି ସେପଟେ ଶତ୍ରୁ ଅଛି 20,000 ସୈନ୍ୟ ଧରିକି। ତେବେ ରାଜା ଯଦି 10,000 ସୈନ୍ୟ ଧରିକି ଅଛନ୍ତି, ସେପଟେ 20,000 ସୈନ୍ୟ ଧରିକି ଶତ୍ରୁ ଅଛନ୍ତି, ମତେ କୁହନ୍ତୁ କିଏ ଜୟ ପାଇବ? ଆପଣ କେହି ବି ଅନମ୍ୟୁଟ କରିକି କହିପାରିବେ। 10,000 ବାଲା ଜୟ ପାଇବ ନା 20,000 ବାଲା? 20,000। 20,000 ବାଲା, thank you. କିନ୍ତୁ ସେଇ ଯୁଦ୍ଧ ଯଦି ଗିଦିଅନ ପରି ଜଣେ ଲୋକ କରିବାକୁ ଯିବ, ସେଇ ଯୁଦ୍ଧ ଯଦି ସାମସନ ଯିବ, ସେପଟେ ଯଦି 20,000 ଥିବେ, ଏପଟେ ଏକା ସାମସନ ଯଥେଷ୍ଟ। ସାମସନକୁ 10,000 ବି ଦରକାର ନାହିଁ। ସାମସନକୁ ଯୁଦ୍ଧ ପାଇଁ କଞ୍ଚା ଥମୁଣି ଗୋଟେ ମିଳିଗଲେ ଯଥେଷ୍ଟ। ସେପଟେ 20,000 ଶତ୍ରୁ ଥାନ୍ତୁ କି 20 ଲକ୍ଷ ଶତ୍ରୁ ଥାନ୍ତୁ। ତା ମାନେ ଏଠାରେ କୁହାଯାଉ ନାହିଁ କି ସଂଖ୍ୟାକୁ ଦେଖ, ଏଠାରେ କୁହାଯାଉଅଛି ବିବେଚନା କର। ତୁମେ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତା ପ୍ରଥମେ ବସି ବିବେଚନା କର। ଗିଦିଅନ ଯେତେବେଳେ ଯୁଦ୍ଧ ପାଇଁ ବାହାରିଲେ, ବିଚାରକର୍ତ୍ତାରେ ଯଦି ଆପଣ ମାନେ ଦେଖିବେ, ବିଚାରକର୍ତ୍ତା ବାହାର କରନ୍ତୁ, ତାର 6 ଅଧ୍ୟାୟ, 7 ଅଧ୍ୟାୟରେ ଗିଦିଅନ ଯୁଦ୍ଧ କରିବା ପାଇଁ ବାହାରୁଛନ୍ତି। ଆଉ ତାଙ୍କର ଯୁଦ୍ଧ ବେଳକୁ ସେ 22,000 ସୈନ୍ୟକୁ ଧରିକି ଯେତେବେଳେ ଠିଆ ହେଲେ, ପ୍ରଭୁ କହିଲେ, "ନା, ନା, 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 ଏମାନଙ୍କ ଦ୍ଵାରା ମୁଁ ଯଦି ଯୁଦ୍ଧରେ ଜୟ ଦେବି, ତାହେଲେ ପ୍ରଭୁଙ୍କର କି ଗୌରବ ରହିବ?" ବିଚାରକର୍ତ୍ତା ତହିଁର ବାହାର କରନ୍ତୁ, 7 ଅଧ୍ୟାୟ 3 ପଦ। ଏଣୁ ଏବେ ଏହା କର। ଯେ କେହି ଭୟାର୍ତ୍ତ ଓ କମ୍ପିତ, ସେ ଫେରି ଗିଲିୟଦ ପର୍ବତରୁ ଚାଲିଯାଉ। ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ ଓ 10,000 ଲୋକ ରହିଲେ। 22,000 ଯୁଦ୍ଧ ଛାଡିକି ପଳେଇ ଗଲେ। 22,000 ଲୋକ ଯୁଦ୍ଧ ଛାଡିକି ପଳେଇଲେ, 10,000 ରହିଲେ। ତାମାନେ ସର୍ବମୋଟ 32,000 ଲୋକ ଯୁଦ୍ଧ ପାଇଁ ବାହାରି ଥିଲେ। ଆଚ୍ଛା, ଗିଦିଅନଙ୍କ ସହିତ 32,000 ଅଛନ୍ତି। ସେପଟେ ଶତ୍ରୁ କେତେ ଅଛନ୍ତି ଆଜ୍ଞା? ଶତ୍ରୁ ଯଦି ଆପଣ ପଢିବାକୁ ଚାହିଁବେ, 6 ଅଧ୍ୟାୟ ପଢନ୍ତୁ, 6 ଅଧ୍ୟାୟର 5 ପଦ। କାରଣ ସେମାନେ ଆପଣା ଆପଣା ପଶୁ ଓ ତମ୍ବୁ ଘେନି ଚଢି ଆସିଲେ। ସେମାନେ ପଙ୍ଗପାଳ ପରି ବହୁ ସଂଖ୍ୟକ ହୋଇ ଆସନ୍ତି। ସେମାନେ ଓ ସେମାନଙ୍କ ଓଟ ଉଭୟ ଅସଂଖ୍ୟ, ଆଉ ସେମାନେ ଦେଶକୁ ଉଚ୍ଛିନ୍ନ କରିବାକୁ ଆସନ୍ତି। ସେମାନେ ଏତେ ସଂଖ୍ୟାରେ ଆସନ୍ତି ଯେ ଗଣା ଯାଇ ପାରୁନାହିଁ। ବହୁ ସଂଖ୍ୟକ, ପଙ୍ଗପାଳ ପରି ସେମାନେ ଆସୁଛନ୍ତି, ମାନେ ସେମାନେ ଲକ୍ଷ ହିସାବରେ ଆସୁଥିବେ। କିନ୍ତୁ ଏପଟେ ଗିଦିଅନଙ୍କ ସହିତ କେତେ ଅଛନ୍ତି? 32,000 ଅଛନ୍ତି। ସେଥିରେ ମଧ୍ୟ ସଦାପ୍ରଭୁ କହିଲେ, ଏତେ ଲୋକ ହେଲେ ମୋର ଦରକାର ନାହିଁ। ଯାହା ଯାହାକୁ ମାଡ ଦେଖିଲେ ଡର ଲାଗୁଛି, ଖଣ୍ଡା ଦେଖିଲେ ଡର ଲାଗୁଛି, ରକ୍ତ ଦେଖିଲେ ଡର ଲାଗୁଛି, ଠେଙ୍ଗା ଦେଖିଲେ ଡର ଲାଗୁଛି, ଯୁଦ୍ଧ ଦେଖିଲେ ଡର ଲାଗୁଛି, ନୂଆ ନୂଆରେ ଉତ୍ସାହିତ ହୋଇକି ଆସି ଯାଇଅଛ, ମାଡ ଖାଇଲେ ଡର ଇତ୍ୟାଦି ଭୟ ଅଛି, ଚାଲିଯାଅ ବୋଲୁ ବୋଲୁ 22,000 ଲୋକ ଆଗରୁ ପଳେଇ ଗଲେ। ମାଡ ଡରରେ 22,000 ଲୋକ ପଳେଇ ଗଲେ। ଆଉ କେତେ ରହିଲେ? 10,000। ଭଲ ହେଲା, ଗିଦିଅନ ସେମାନଙ୍କୁ ପଠେଇ ଦେଲେ, ଯାହା ଯାହାକୁ ଡର ଲାଗୁଛି ପଳେଇ ଯାଅ। ବେଳେ ବେଳେ ଆମମାନଙ୍କ ଟିମ ରୁ ମଧ୍ୟ ଲୋକମାନଙ୍କୁ ସେମିତି ବାହାର କରିବା ଦରକାର। ଯାହା ଯାହାକୁ ଆରାମ ଦରକାର, ଯାହା ଯାହାକୁ ସୁଖ ଦରକାର, ଯାହା ଯାହାକୁ କଷ୍ଟ ଦରକାର ନାହିଁ, ଯାହା ଯାହାକୁ ଉପବାସ ଦରକାର ନାହିଁ, ଯାହା ଯାହାକୁ ଆଣ୍ଠୁ ଭାଙ୍ଗିବା ଦରକାର ନାହିଁ, ଯାହା ଯାହାକୁ ସଂସାରର ସୁଖ, ଭୋଗ, ପାପ ସବୁ ଦରକାର, ଆପଣ ମାନେ ଚାଲି ଯାଇ ପାରନ୍ତି। ଯୀଶୁଙ୍କୁ ଛାଡିକି ମଧ୍ୟ 70 72 ଜଣ ପଳେଇଲେ। 70 ଜଣ ପଳେଇଲେ, 12 ଜଣ ରହିଲେ। ତାମାନେ ଏ ସଂଖ୍ୟା କମିବା, ଛାଡିକି ଯିବାଟା ସବୁ ଜାଗାରେ ରହିଅଛି, ସବୁ ଜାଗାରେ ରହିଅଛି। 22,000 ପଳେଇଲେ, 10,000 ରହିଲେ। ସେମାନେ କହିଲେ, ଆମେ ପ୍ରାଣ ଦେବାକୁ ଭୟ କରୁନା। ଗିଦିଅନକୁ ପ୍ରଭୁ କହିଲେ, ନା, 10,000 ବି ମତେ ଦରକାର ନାହିଁ। ଚାଲ, ଏମାନଙ୍କୁ ନେଇକି ପରୀକ୍ଷା କରିବା। ଯୋଉମାନେ ଆଣ୍ଠୁରେ ଜଳକୁ ପାନ କରିବେ, ସେମାନଙ୍କୁ ନେବା। ଆଉ ତନ୍ମଧ୍ୟରେ କେତେ ଶହ, 300 ଲୋକ ହିଁ ଗିଦିଅନଙ୍କ ସହିତ ଯୁଦ୍ଧକୁ ଗଲେ। 300 ଲୋକ ଦ୍ଵାରା, ସେପଟେ ଲକ୍ଷ ଲୋକରୁ ଅଧିକ ଥିବେ, 300 ଲୋକ ଦ୍ଵାରା ଗିଦିଅନ ଯୁଦ୍ଧରେ ପରାଜୟ କଲେ। ତାମାନେ ଈଶ୍ୱରଙ୍କ ଲୋକମାନଙ୍କ ଯୁଦ୍ଧରେ ଆପଣଙ୍କୁ ସବୁ ଅସ୍ତ୍ର ଦରକାର ନାହିଁ। ଯୁଦ୍ଧ ପାଇଁ ଦାଉଦ ବାହାରିଲେ ଛାଟୁଣି ଧରିକି ବାହାରିଲେ, ସାମସନ ବାହାରିଲେ କଞ୍ଚା ଧମଣି ଧରିକି ବାହାରିଲେ, ଗିଦିଅନ ବାହାରିଲେ 300 ଲୋକକୁ ଧରିକି ବାହାରିଲେ। ତେଣୁ ଈଶ୍ୱରଙ୍କ ଲୋକମାନେ ସେବା କାର୍ଯ୍ୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟକୁ ଗୋଟିଏ ଯୁଦ୍ଧ ବୋଲି ଲୁକରେ କହିଲେ। ଆଉ ଯୁଦ୍ଧ ପାଇଁ ଯିବା ସମୟରେ ସେ କହୁଛନ୍ତି, ବିବେଚନା କରିକି ଦେଖ। ତମ ବିରୁଦ୍ଧରେ 20,000 ଥାଇପାରନ୍ତି, ତମ ପାଖରେ 10,000 ଅଛି, ଯୁଦ୍ଧ କରିପାରିବ ତ? ଏହାର ଅର୍ଥ କଣ? ଏଇ ଯୁଦ୍ଧରେ ଜୟ ପାଇବା ପାଇଁ ହେଲେ, ତଳେ ସେ ସ୍ପଷ୍ଟ ଭାବରେ କହିଦେଲେ ଯେ ସର୍ବସ୍ୱ ତ୍ୟାଗ କରିବ, ତେବେ ସେ ମୋହର ଶିଷ୍ୟ ହୋଇପାରିବ। ଲୁକ 14ରେ ଆମେ ତାହା ପଢିଲୁ, 31, 32, 33ରେ ମୁଁ ପଢି ଦଉଛି। ଯଦି ପାରନ୍ତି ନାହିଁ, ତେବେ ଅନ୍ୟ ରାଜା ଦୂରରେ ଥାଉ ଥାଉ ସେ ଦୂତ ପଠାଇ ସନ୍ଧି ପ୍ରାର୍ଥନା କରନ୍ତି। ଶୁଣନ୍ତୁ, ଶୁଣନ୍ତୁ, ମନେ କରନ୍ତୁ ସେପଟେ 20,000 ସୈନ୍ୟ, ଏପଟେ 10,000 ସୈନ୍ୟ। ପ୍ରଭୁଙ୍କ ମହାନାମର ଗୌରବ ହଉ। ତେବେ ଯଦି ସେ ପାରିବେ ନାହିଁ, ତାହେଲେ ସନ୍ଧି ପ୍ରାର୍ଥନା କରିବେ। ତା ମାନେ ଶୈତାନ ସହିତ ଏଗ୍ରିମେଣ୍ଟ। ନାଇଁ ଆଜ୍ଞା, ଆମେ ଯୁଦ୍ଧ କରିବା ନାହିଁ, ଆପଣଙ୍କୁ ଯାହା ଦରକାର ମୁଁ ତାହା ଦେଇଦେବି। କିନ୍ତୁ ସେପରି ନୁହଁ, ସେପରି ନୁହଁ। ସେବା କାର୍ଯ୍ୟ ଗୋଟିଏ ଯୁଦ୍ଧ। ଆମକୁ ଗିଦିଅନ ପରି, ସାମସନ ପରି, ଦାଉଦ ପରି ଆମକୁ ବିବେଚନା କରି ଦେଖିବାକୁ ପଡିବ। କିଛି ନଥିଲେ ମଧ୍ୟ, ସଂଖ୍ୟାରେ ଅସ୍ତ୍ର କମ ଥିଲେ ମଧ୍ୟ, ଆମ ପାଖରେ ସୈନ୍ୟ କମ ଥିଲେ ମଧ୍ୟ, ଆମ ପାଖରେ ଏଡୁକେସନ କମ ଥିଲେ ମଧ୍ୟ, ଜ୍ଞାନ କମ ଥିଲେ ମଧ୍ୟ, ଶାରୀରିକ ପର୍ସନାଲିଟି ଥାଉ କି ନଥାଉ, ଆମର ବୁଦ୍ଧି ଥାଉ କି ନଥାଉ, ଭାଷା ଜ୍ଞାନ ଥାଉ କି ନଥାଉ, ଆମ ପାଖରେ କୌଣସି ଫ୍ୟାମିଲି ସପୋର୍ଟ ଥାଉ କି ନଥାଉ, ଆମ ପାଖରେ ଫିନାନ୍ସ ଥାଉ କି ନଥାଉ, ଯଦି ପ୍ରଭୁ ଅଛନ୍ତି, ତେବେ ଯେଉଁ ପ୍ରଭୁ ସାମସନ ସାଙ୍ଗରେ ଥିଲେ, ଯେଉଁ ପ୍ରଭୁ ଦାଉଦ ସାଙ୍ଗରେ ଥିଲେ, ଯେଉଁ ପ୍ରଭୁ ଗିଦିଅନ ସାଙ୍ଗରେ ଥିଲେ, ଯେଉଁ ପ୍ରଭୁ ମୋଶା, ଯିହୋଶୂୟ ସାଙ୍ଗରେ ଥିଲେ, ସେଇ ପ୍ରଭୁ ଯଦି ଅଛନ୍ତି, ଆମେ ସେବା କାର୍ଯ୍ୟରେ ଉତ୍ତମ ଯୁଦ୍ଧ କରିପାରିବା। ହାଲେଲୁୟା। ତେଣୁକରି ଶୟତାନର ସୈନ୍ୟକୁ ଦେଖିକି ଆମକୁ ଭୟ କରିବାର ନାହିଁ। ମିନିଷ୍ଟ୍ରି ଗୋଟିଏ ଯୁଦ୍ଧ। ସବୁବେଳେ ଆମର ଅପୋଜିଟ ଶୟତାନ ଆମକୁ ଭୟ ଦେଖେଇବ, ଭୟ ଦେଖେଇବ। ସେବା କାର୍ଯ୍ୟ ଗୋଟିଏ ଯୁଦ୍ଧ ଅଟେ। ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଯୁଦ୍ଧ। ଦୁଇଟି ଯୁଦ୍ଧ ହେଲା। ତୃତୀୟ ଯୁଦ୍ଧ, ଶାରୀରିକ ଅଭିଳାଷ ବିରୁଦ୍ଧରେ ଗୋଟେ ଯୁଦ୍ଧ ଚାଲୁ ରହିଥାଏ। ପଢନ୍ତୁ ପିତରଙ୍କ ଲେଖାରେ ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ପିତର 2 ଅଧ୍ୟାୟ ତହିଁର 11 ପଦ। ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡାକରୁ ବିମୁଖ ହୁଅ। ସେଗୁଡାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। Thank you. ହେ ପ୍ରିୟମାନେ, ଶାରୀରିକ ଅଭିଳାଷରୁ ବିମୁଖ ହୁଅ, ସେଗୁଡାକ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। ଆମ ଶରୀରରେ, ହାତରେ, ଆଖିରେ, ଓଠରେ, ଜିହ୍ବାରେ, ମାଂସ ପିଣ୍ଡୁଳାରେ ଯେତେ ପ୍ରକାରର ଅଭିଳାଷ ଅଛି, ତାହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। ଏଇ ଯୁଦ୍ଧରେ ଆମେ ହୋଲି ସ୍ପିରିଟଙ୍କର ସପୋର୍ଟରେ ରହିବା ଦରକାର। ତା ପାଇଁ ଆମକୁ ଗୋଟିଏ କାମ କରିବାକୁ ପଡିବ, ଅଭିଳାଷରୁ ବିମୁଖ। ମନେକର ଅଭିଳାଷ ଆଡକୁ ଆମେ ଯାଉଅଛୁ, ଆମେ ସେଠାରୁ ବିମୁଖ ହୋଇ ଏପଟେ ଯିବା ଦରକାର। ଆଖିର ଅଭିଳାଷରେ ଆମେ ବହୁତ ଦେଖୁଛୁ, ଦେଖିବା ଛାଡିକି ଆମେ ଫେରିବା ଦରକାର। ଆମେ ଜିହ୍ବାର ଅଭିଳାଷ, କର୍ଣ୍ଣର ଅଭିଳାଷ, ବହୁତ କିଛି ଶୁଣିବାକୁ ଇଚ୍ଛା ଥାଏ, ବହୁତ କିଛି ଦେଖିବାକୁ ଇଚ୍ଛା ଥାଏ, ବହୁତ କିଛି ଭୋଗ କରିବାକୁ ଇଚ୍ଛା ଥାଏ। ତାହା ଆମର ସ୍ପିରିଚୁଆଲ ଲାଇଫ ବିରୁଦ୍ଧରେ ଯୁଦ୍ଧ କରେ, ତାହା ଯୁଦ୍ଧ କରେ। ଏଇ ଯୁଦ୍ଧକୁ ଆମକୁ ଜୟ କରିବାକୁ ପଡିବ। ଏହା ଯଦି ଆମେ ଜୟ କରିବା ନାହିଁ, ତାହେଲେ ଅସୁବିଧା ଅଛି। ଏହା ତୃତୀୟ ଯୁଦ୍ଧ। ଚତୁର୍ଥ ଯୁଦ୍ଧ ହଉଛି ଶୟତାନ ସହିତ ଯୁଦ୍ଧ। ଶୟତାନ ସହିତ ଯୁଦ୍ଧ କରିବାକୁ ପଡିବ। ଡାଇରେକ୍ଟ ଏନକାଉଣ୍ଟର, ଡାଇରେକ୍ଟ ଏନକାଉଣ୍ଟର। ଏଫିସିୟ 6 ଅଧ୍ୟାୟ ବାହାର କରନ୍ତୁ, ପ୍ରକାଶିତ 12 ଅଧ୍ୟାୟ ବାହାର କରନ୍ତୁ। ଏଫିସିୟ 6ର ତହିଁର 10, 11, 12। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ବସ୍, ଏଠାରେ ସମସ୍ତ ସଜ୍ଜା ବୋଲି କୁହାଗଲା। ସଜ୍ଜା ବୋଲି କହିଲେ କେତେକ ଲୋକେ ଭାବୁଥିବେ ସଜି ହେବାଟା, ସଜେଇ ହେବାଟା। ନା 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 ନା, ସଜ୍ଜା ବୋଲି କହିଲେ ଲିପଷ୍ଟିକ, ଆଇବ୍ରୋ, ପାଉଡର, କ୍ରିମରେ ସଜ୍ଜିତ ହେବା ତାହା ନୁହଁ। ସଜ୍ଜା ବୋଲି କହିଲେ ଇଂରାଜୀରେ ୱେପନ୍ସ, ଆର୍ମସ, ଅସ୍ତ୍ର ଶସ୍ତ୍ର। ଏହା କାହାକୁ କୁହାଗଲା? ଶେଷ କଥା ଏଫିସିୟ ମଣ୍ଡଳୀକୁ କୁହାଗଲା। ତା ମାନେ ପ୍ରତ୍ୟେକ ମଣ୍ଡଳୀକୁ କୁହାଯାଉଅଛି, ହେ ପ୍ରିୟମାନେ, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅ, ବଳବାନ ହୁଅ। ଖାଲି ଗିର୍ଜାରେ ଆସି ଆଟେଣ୍ଡ କରିକି, ଟିକେ ଗୀତ ଶୁଣିକି ଆନନ୍ଦିତ ହୋଇକି, ବାକ୍ୟ ଶୁଣିକି, ନୋଟ୍ସ କରିକି ଖୁସି ହୁଅନ୍ତୁ ନାହିଁ। ଶକ୍ତି ପାଆନ୍ତୁ, ବଳବାନ ହୁଅନ୍ତୁ, ବଳବାନ ହୁଅନ୍ତୁ। ବଳ ଦରକାର। କଣ ପାଇଁ ବଳ ଦରକାର? ଆଟେଣ୍ଡ କରିବା ପାଇଁ ବଳ ଦରକାର ନାହିଁ। ମିଟିଂ ଆଟେଣ୍ଡ କରିବା ପାଇଁ ଖାଲି ଆଙ୍ଗୁଠିରେ ଟଚ୍ କଲେ ଆଜିକାଲି ଆମେ ଆଟେଣ୍ଡ କରିଦେବା। ବଳ କଣ ପାଇଁ ଦରକାର? ଯେହେତୁ ଗୋଟିଏ ଯୁଦ୍ଧ ଅଛି ଆଗକୁ। ଏହା କେବଳ ପାଳକ ମାନଙ୍କର କାମ ନୁହଁ, ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର, ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ଯୁଦ୍ଧ ଅଛି। କି ଯୁଦ୍ଧ? ବଳବାନ ହୁଅ। 11ରେ କୁହାଗଲା, ତୁମ୍ଭେମାନେ ସେପରି ଶୟତାନର ସମସ୍ତ ଚାତୁରୀ। ଶୟତାନ ସର୍ବ ପ୍ରକାରର ଚାତୁରୀ କରେ। ଇଂରାଜୀରେ ଲେଖା ଅଛି ୱାଇଲ୍ସ। ଯଦି ତାହାର ପ୍ରକୃତ ଅର୍ଥ ଦେଖିବା, ପ୍ଲଟିଂ, ଗୁପ୍ତ ଭାବରେ ଷଡ଼ଯନ୍ତ୍ର କରିକି ସେ ବହୁତ ଚତୁରତାର ସହିତ ପ୍ଲାନ କରେ। ଚତୁରତାର ବୋଲି କହିଲେ କଣ? ଆପଣ ମାନଙ୍କର ମନେ ଥିବ, ବିଲୁଆ ବଡ ଚତୁର, ପଇଡ ବଡ ମତ। ବିଲୁଆ ବଡ ଚତୁର ବୋଲି କହିଲେ କଣ? ବିଲୁଆକୁ କାହିଁକି ଚତୁର ବୋଲି କୁହାଗଲା? ଏତେ ଚତୁରତାର ସହିତ ଆସିବ। ଲୋକମାନଙ୍କର ଘରେ, ଗାଁ ଗହଳିରେ କୁକୁଡାର ଗୋଟେ ଘର ଥାଏ। ସେ ଘର ଭିତରୁ ଜାଗ୍ରତରେ କବାଟ ଖୋଲି ଦେଇ କୁକୁଡାକୁ ନେଇକି ଚାଲିଯିବ, ଆଉ ଘର ଲୋକ ଜାଣିପାରିବେ ନାହିଁ। ଏହା ହଉଛି ଚତୁରତା। ମାନେ ଶୟତାନ ଏତେ ଚତୁର ଯେ ଆପଣଙ୍କ ଜୀବନରେ ଆସିବ, ଆପଣଙ୍କ ଘରେ ପଶିବ, ଆପଣଙ୍କ ଲାଇଫରେ ପଶିବ, ଏମିତି ଭାବରେ ଆପଣଙ୍କୁ ଭଲ ହିଁ ଲାଗୁଥିବ, କିନ୍ତୁ କେତେବେଳେ ଆପଣଙ୍କ ଜୀବନକୁ କ୍ଷତି କରିଦେଇଥିବ ଜାଣି ହେବ ନାହିଁ। ତେଣୁ ସେ ବହୁତ ଚତୁର ଅଟେ। ତେଣୁ ଆମ ମାନଙ୍କୁ ତା ବିରୁଦ୍ଧରେ ଠିଆ ହେବାର ଅଛି। ଶୁଣନ୍ତୁ, ଆପଣ ଭାବୁଥିବେ, ନା ନା ବାପା ନା, ମତେ ସେସବୁ ଯୁଦ୍ଧ କରିବାର ନାହିଁ, ନା ନା ନା, ମୁଁ ଖାଲି ଗୀତ ଗାଉଥିବି, ସଦାପ୍ରଭୁଙ୍କର ଧନ୍ୟବାଦ କର କାରଣ ସେ ମଙ୍ଗଳମୟ। No no no, you are in a war. When you are baptized, when you are saved, when you are in the Christian fellowship, you are already in a war. ଯେଉଁଦିନ ଆପଣ ପରିତ୍ରାଣ ପାଇଲେ, ଯେଉଁଦିନ ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ, ଯେଉଁଦିନ ଆପଣ ଡୁବିତ ହେଲେ, ସେଦିନ ଆପଣ ଅଟୋମେଟିକାଲି ଗୋଟେ ଯୁଦ୍ଧରେ ଅଛନ୍ତି। You are in a warfare. ହଁ, ଆପଣ ଯୁଦ୍ଧକୁ ଯୁଦ୍ଧ ବୋଲି ଯଦି ଜାଣୁନାହାନ୍ତି, ତାହେଲେ ତ ଆପଣଙ୍କର ମସ୍ତିଷ୍କର ଟ୍ରିଟମେଣ୍ଟ ଦରକାର। ଯୁଦ୍ଧ ଯଦି ଚାଲିଥିବ, ଯୁଦ୍ଧ ଯଦି ଆମକୁ ଯୁଦ୍ଧ ବୋଲି ଜଣା ପଡୁନାହିଁ, ତା ମାନେ ଆମେ ସେ ଶତ୍ରୁ ମାନଙ୍କ ଦଳରେ ମିଶି ଯାଇଥିବୁ। ତେଣୁ ଆମକୁ ଯୁଦ୍ଧ ଯୁଦ୍ଧ ପରି ଲାଗିବ ନାହିଁ, କାହିଁକି ସେମାନଙ୍କ ସାଙ୍ଗରେ ମିଶି ଗଲେ ହିଁ ସେମାନେ ଆମକୁ ଆକ୍ରମଣ କରିବେ ନାହିଁ। ଶୟତାନ ସହିତ ଯୋଉମାନେ ତାଳମେଳ ବସେଇ ଦେଇଥିବେ, ସନ୍ଧି ପ୍ରାର୍ଥନା କରିଦେଇଥିବେ, ଶୟତାନ ସହିତ ଯୋଉମାନେ କି କମ୍ପ୍ରମାଇଜ କରି ନେଇଥିବେ, ପାପ ସହିତ କମ୍ପ୍ରମାଇଜ କରିଦେଇଥିବେ, ସେମାନଙ୍କୁ ପାପ ବିରୁଦ୍ଧରେ ଯୁଦ୍ଧ କରିବାର ପ୍ରଶ୍ନ ଉଠୁନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଶୟତାନ ସହିତ ଯୁଦ୍ଧ କରିବା ପାଇଁ ବଳବାନ ହେବାକୁ ପଡିବ। ଆଉ ସେ ବହୁତ ଚତୁର କରେ, ଆଉ ତା ବିରୁଦ୍ଧରେ ଆମକୁ ଠିଆ ହେବାର ଅଛି। ଏଣୁ କିପରି ଠିଆ ହେବା? ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। 12 ପଦ ଟିକେ ପଢ। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଆମ୍ଭମାନଙ୍କର ଯୁଦ୍ଧ, ଏଠାରେ ଶୟତାନର 4 ଗୋଟି ଟିମର କଥା କୁହାଗଲା। ମୁଁ କେତୋଟି ଯୁଦ୍ଧ କଥା କହିଲି? ନମ୍ବର 1, ପ୍ରଥମ ଯୁଦ୍ଧ ଖ୍ରୀଷ୍ଟିଆନ ଲାଇଫରେ ଆସୁଥିବା ଅନେକ ପ୍ରକାର ଯୁଦ୍ଧ, ଖ୍ରୀଷ୍ଟିଆନ ଜୀବନ ଯାତ୍ରା ଗୋଟେ ଯୁଦ୍ଧ। ଦ୍ୱିତୀୟ ଯୁଦ୍ଧ ସେବା କାର୍ଯ୍ୟ ଗୋଟେ ଯୁଦ୍ଧ। ତୃତୀୟ ଯୁଦ୍ଧ ଶାରୀରିକ ଅଭିଳାଷ ବିରୁଦ୍ଧରେ ଯୁଦ୍ଧ। ଚତୁର୍ଥ ଯୁଦ୍ଧ ଶୟତାନ। କିନ୍ତୁ ଶୟତାନର ଏ ଯୁଦ୍ଧକୁ 4 ଭାଗରେ ବଣ୍ଟା ଯାଇଛି, 4, 5, 6, 7। ଏଠାରେ 4ଟି କଥା ଅଛି, ମୁଁ ଆପଣମାନଙ୍କୁ ପଢେଇ ଦେବା ପାଇଁ ଚାହେଁ। ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ 4 ନମ୍ବର, କର୍ତ୍ତାପଣ ବିରୁଦ୍ଧରେ 5 ନମ୍ବର, ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ 6 ନମ୍ବର, ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ 7 ନମ୍ବର। ଏଠାରେ ଯୁଦ୍ଧ କୁହାଗଲା 4 ଗୋଟି, ଶୟତାନର 4 ଗୋଟି ଦଳ। କଣ କଣ ଦଳ ଆଉ ଥରେ କହିଦଉଛି? ଆଧିପତ୍ୟ ବିରୁଦ୍ଧରେ ପ୍ରିନ୍ସିପାଲିଟିସ୍, କର୍ତ୍ତାପଣ ବିରୁଦ୍ଧରେ, ପୁଣି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ବିରୁଦ୍ଧରେ। ଶୟତାନ ଏକ ନୁହେଁ, ସେ ଅନେକ, ସେ ଗୋଟିଏ ନୁହେଁ, ସେ କୋଟିଏ। ତେଣୁ ଏଠାରେ ସାଧୁ ପାଉଲ ଭଲ ଭାବରେ ଶୟତାନର ଦଳକୁ ଜାଣିଦେଲେ, ଆଉ ସେ 4 ଭାଗରେ ବାଣ୍ଟିକି କହିଲେ ଆଧିପତ୍ୟ, କର୍ତ୍ତାପଣ, ଜଗତପତି, ଦୁଷ୍ଟାତ୍ମା। ଶୁଣନ୍ତୁ, କିଛି କିଛି ଦୁଷ୍ଟାତ୍ମା ବହୁତ ଥାର୍ଡ ଗ୍ରେଡ ର ଥାନ୍ତି, ଯୀଶୁଙ୍କ ନାମ ଧରିଲେ ପଳେଇବେ ସେମାନେ। କିନ୍ତୁ ଆଉ କେତେକ ଥାନ୍ତି ବିନା ଉପବାସରେ ନା ଜମା ଯିବେନି, ସେମାନଙ୍କର ଲେଭେଲ ଅଲଗା ଥାଏ। ତେଣୁକରି ପାଉଲ କହିଲେ ସେମାନଙ୍କ ବିରୁଦ୍ଧରେ ଆମକୁ ଠିଆ ହେବାର ଅଛି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଯାହାକୁ ଆମେ ଭୂତ ଛଡଉଛୁ ସେ ସବୁ ଥାର୍ଡ ଗ୍ରେଡ ର, ଫୋର୍ଥ ଗ୍ରେଡ ର। ଅସଲ ଦୁଷ୍ଟାତ୍ମା ମାନେ ଅସଲ ଅନ୍ଧକାରର ଶକ୍ତି କେମିତି କାମ କରେ ଶୁଣନ୍ତୁ। ଆଧିପତ୍ୟ ମାନେ ଗୋଟିଏ ଗୋଟିଏ ଏରିଆ ପାଇଁ ବୋଲି ସେମାନେ ଲିଡର ହେଇକି ଗୋଟେ ଗୋଟେ ଦୁଷ୍ଟାତ୍ମା ରୁହନ୍ତି। ତେଣୁକରି ଗୋଟେ ଗୋଟେ ଏରିଆରେ ସୁଇସାଇଡ ହେବ, ଗୋଟେ ଗୋଟେ ଏରିଆରେ ବେଶୀ ମଦ୍ୟପାନ ହେବ, ଗୋଟେ ଗୋଟେ ଗାଁରେ ବେଶୀ ବ୍ୟଭିଚାର ହେବ, ସେଇ ଅଞ୍ଚଳରେ ସେଇ ଦୁଷ୍ଟାତ୍ମା ରାଜତ୍ୱ କରନ୍ତି। ତେବେ ପ୍ରଭୁଙ୍କ ଲୋକମାନେ ଯଦି ସେଇ ଶୟତାନକୁ ବାନ୍ଧିବେ ନାହିଁ, ତା ବିରୁଦ୍ଧରେ ଯୁଦ୍ଧ କରିବେ ନାହିଁ, ସେ ଅଞ୍ଚଳରେ କାମ କରୁଥିବା ଆତ୍ମାଗଣକୁ ଲାଭ କରିପାରିବେ ନାହିଁ। ମିନିଷ୍ଟ୍ରିର ସକ୍ସେସଫୁଲନେସ୍ କୋଉଠି ଅଛି ଶୁଣନ୍ତୁ। ମିନିଷ୍ଟ୍ରିର ସକ୍ସେସଫୁଲନେସ୍ ବାକ୍ୟ ଏଣୁ ତେଣୁ ସଂଗ୍ରହ କରିକି କେହି କେହି କପି ପେଷ୍ଟ କରି ଜାଣନ୍ତି, ଏଣୁ ତେଣୁ ସଂଗ୍ରହ କଲେ ଆଉ ତାକୁ ନେଇକି ଭଲରେ କପି କରିଦେବେ, ସେଥିରେ ଆପଣ ଶୟତାନକୁ ଯୁଦ୍ଧ କରିପାରିବେ ନାହିଁ। ହଁ ଠିକ ଅଛି, ଆମେ ଅନ୍ୟର ବାକ୍ୟକୁ ଶୁଣୁ, ଆମମାନେ ବି ଶୁଣୁ, କିନ୍ତୁ ଏକଦମ ସେତିକିରେ ହିଁ ଆମେ ରହିବା, ତୋ ଦ୍ୱାରା କିଛି ଲାଭ ହେବ ନାହିଁ। ଆମେ ବାକ୍ୟକୁ ଶୁଣିବା, ପରସ୍ପରର ବାକ୍ୟ ଦ୍ୱାରା ଶିକ୍ଷା ଲାଭ କରିବା, କିନ୍ତୁ ପ୍ରଚାର ବେଳକୁ କେବଳ ସବୁବେଳେ ଯଦି ଜଣଙ୍କର କପି ଆମେ କରିବା, ସେଥିରେ ଶୟତାନକୁ ବେଶୀ ଫରକ ପଡିବ ନାହିଁ। ମିନିଷ୍ଟ୍ରି କଣ ଶୁଣନ୍ତୁ। ମିନିଷ୍ଟ୍ରି ହଉଛି ଶୟତାନକୁ ପ୍ରଥମେ ବାନ୍ଧିବା, ଆଉ ଶୟତାନର ଘରେ ପଶିବା, ଆଉ ତାହାର ସକଳ ଧନ ସମ୍ପତ୍ତିକୁ ଲୁଣ୍ଠନ କରିବା। ମିନିଷ୍ଟ୍ରି ହଉଛି ଗୋଟିଏ ଯୁଦ୍ଧ, ଆଉ ଶୟତାନ ହଉଛି ଆମର ଶତ୍ରୁ। ଆଉ ଶୟତାନ ତାର ପ୍ରଜାମାନଙ୍କୁ ବ୍ୟବହାର କରିବ, ଖ୍ରୀଷ୍ଟ ହେଲେ ଆମର ନେତା, ସେ ଆମମାନଙ୍କୁ ବ୍ୟବହାର କରିବେ। ଯଦି ଆପଣ ଏହାକୁ ଆହୁରି ସ୍ପଷ୍ଟ ଭାବରେ ଦେଖିବା ପାଇଁ ଚାହିଁବେ, ତାହେଲେ ମାଥିଉ 12 ଅଧ୍ୟାୟରେ ମିନିଷ୍ଟ୍ରି କି ପ୍ରକାର ଯୁଦ୍ଧ ସେ ସମ୍ବନ୍ଧରେ ଲେଖା ଅଛି। ତାର 26, 27, 28, 29 ପଢନ୍ତୁ। ଆଉ ଶୟତାନ ଯଦି ଶୟତାନକୁ ଛଡ଼ାଏ, ତାହେଲେ ସେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତେବେ ତାହାର ରାଜ୍ୟ କି ପ୍ରକାରେ ସ୍ଥିର ହୋଇ ରହିବ? ମୁଁ ଛଡାଏ, ତେବେ ତୁମ୍ଭମାନଙ୍କ ପୁତ୍ରମାନେ କାହା ସାହାଯ୍ୟରେ ସେମାନଙ୍କୁ ଛଡାନ୍ତି? ଏଣୁ ସେମାନେ ହିଁ ତୁମ୍ଭମାନଙ୍କର ବିଚାରକର୍ତ୍ତା ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ଅବା କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ର ଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ବାନ୍ଧିଲେ ସିନା ତାହାର ଗୃହ ଲୁଣ୍ଠନ କରିବ। ଆଚ୍ଛା, ବହୁତ ଧ୍ୟାନରେ ଶୁଣିବେ। ଗୋଟିଏ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। କଣ ସେ କଥା? 22 ପଦରେ ଯୀଶୁ ଗୋଟିଏ ଘୁଙ୍ଗା ଅନ୍ଧ ଲୋକକୁ ସୁସ୍ଥ କଲେ, ସେ କଥା କହିପାରିଲା। 23 ପଦରେ ଲୋକ ସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ, ଏ କଣ ସେ ଦାଉଦ ସନ୍ତାନ ନୁହନ୍ତି? ସାଧାରଣ ଜନତା, ସାଧାରଣ ପବ୍ଲିକ ଆଚମ୍ବିତ ହେଇଗଲେ, ଆଷ୍ଟନିସ୍ଡ ହେଇଗଲେ। ସେମାନେ କହିଲେ, ମାନେ ଭୂତ ଛଡା ଯାଉଛି ମାନେ ନିଶ୍ଚୟ ଦାଉଦ ସନ୍ତାନ। କାହିଁକି ସେମାନେ ସେମିତି କହିଲେ? ସମଗ୍ର ଇସ୍ରାଏଲ ଅପେକ୍ଷାରେ ଥିଲେ ଦାଉଦ ସନ୍ତାନ ବୋଲି ଜଣେ ଆସିବେ, ସେ ଇସ୍ରାଏଲର ରାଜା ହେବେ ଆଉ ସେ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ କରିବେ, ଦେଶରେ ଶାନ୍ତି ସ୍ଥାପନ କରିବେ, ତାଙ୍କ ଦ୍ୱାରା ଦେଶରେ ସମୃଦ୍ଧି ଶାନ୍ତି ସ୍ଥାପିତ ହେବ। ତେବେ ଲୋକେ ଦେଖିଲେ ସେ ମଢା ଉଠାଉଛନ୍ତି, ଭୂତ ଛଡଉଛନ୍ତି, ପାଣି ଉପରେ ଚାଲୁଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ସେପରି କୌଣସି ଭାବବାଦୀ କରିନାହାନ୍ତି। ପାଣି ଉପରେ ଚାଲିବା, ଭୂତ ଛଡାଇବା କୌଣସି ଭାବବାଦୀ କରିନାହାନ୍ତି। ଭୂତ ନା ଯିଶାଇୟ ଛଡେଇଥିଲେ, ନା ଜିରିମିୟ, ନା ମୋଶା, ନା ଏଲିୟ, ନା ସାମୁଏଲ, ନା ଦାନିଏଲ, କେହି ହେଲେ ଭୂତ ଛଡେଇ ନାହାନ୍ତି। ଦାଉଦ ମଧ୍ୟ ଭୂତ ଛଡେଇ ନାହାନ୍ତି। ଦାଉଦ ବୀଣା ବଜାଇଲା ବେଳକୁ ଭୂତ ଚାଲି ଯାଉଥିଲା, ବୀଣା ବଜାଇକି ବନ୍ଦ କରିଦେଲା ପରେ ଭୂତ ପଳେଇ ଆସୁଥିଲା। ତା ମାନେ ରିଲିଫ ହେଉଥିଲା। ଭୂତ ପରମାନେଣ୍ଟ ଛାଡିକି ଯାଉନଥିଲା। ଦୁଷ୍ଟ ଆତ୍ମା ସାଉଲଙ୍କ ଦେହରୁ ଦୁଷ୍ଟ ଆତ୍ମା ପରମାନେଣ୍ଟ ଛାଡିକି ଯାଉନଥିଲା। ବେଳେ ବେଳେ କଣ ହୁଏ, ଦେହରେ ଯଦି ମନେକର ମାଡ ବାଜି ଯାଇଥିବ, ପେନ୍ କିଲର ଗୋଟେ ଖାଇଦେଲେ 2-3 ଘଣ୍ଟା ପାଇଁ, 4-5 ଘଣ୍ଟା ପାଇଁ ବଥାଟା ରିଲିଫ ହେଇଗଲା, ପେନ୍ କିଲର ର ପାୱାର କମିଗଲା, ବଥା ପୁଣି ଆରମ୍ଭ ହେଲା। ଦାଉଦଙ୍କର ବୀଣାରେ ସେତିକି, ସେ ବୀଣାରେ ଗୋଟେ ଏମିତି ଥିଲା ଯେ ଦୁଷ୍ଟାତ୍ମା ରହି ପାରୁନଥିଲା, ଚାଲି ଯାଉଥିଲା। କିନ୍ତୁ ଦାଉଦ ବୀଣା ବଜେଇବା ବନ୍ଦ କରିକି ଦୁଷ୍ଟାତ୍ମା ଚାଲିଗଲା ଭାବିକି ଘରକୁ ଫେରି ଆସୁ ଆସୁ ପୁଣି ସାଉଲ କହୁଥିଲେ, ଆରେ ଦାଉଦ ଜଲ୍ଦି ଆସେ, ମତେ ଆହୁରି ହଇରାଣ କଲାଣି। ଏ ସବୁଦିନ ଯାଇକି ବୀଣା ବଜଉଥିଲେ, ଗୀତ ଗାଉଥିଲେ, ସେ ବଜେଇବା ଯାଇକା ଆରାମ ହଉଥିଲା। ତେଣୁକରି ଭୂତ ଛାଡୁ ନଥିଲା, ରିଲିଫ ହଉଥିଲା, ରିଲିଫ। ତେଣୁକରି କୌଣସି ଭାବବାଦୀ ଭୂତ ଛଡେଇ ନାହାନ୍ତି। କାହିଁକି ଛଡେଇ ନାହାନ୍ତି ବୋଲି କହିଲେ, ଶୟତାନ ସହିତ ଯୁଦ୍ଧ ଓଲ୍ଡ ଟେଷ୍ଟାମେଣ୍ଟରେ ଆରମ୍ଭ ହେଇନାହିଁ। ଶୟତାନ ସହିତ ଯୁଦ୍ଧ ନ୍ୟୁ ଟେଷ୍ଟାମେଣ୍ଟରେ ଆରମ୍ଭ ହେଲା। ଯୀଶୁ ଖ୍ରୀଷ୍ଟ ଆସିଲେ, କ୍ରୁଶରେ ଯୁଦ୍ଧ ଆରମ୍ଭ କଲେ। ମନେ ରଖିବେ, ତାର କ୍ରୁଶରେ ଯୁଦ୍ଧ ଆରମ୍ଭ କଲେ, କ୍ରୁଶରେ ତାର ମସ୍ତକ ଚୂର୍ଣ୍ଣ କଲେ, ତାକୁ ପରାଜୟ କଲେ। କିନ୍ତୁ ତା ପୂର୍ବରୁ ସେ ଟିକେ ଟିକେ ଯୁଦ୍ଧ ଆରମ୍ଭ କରିଦେଇଥିଲେ, ସେ ଭୂତ ଛଡେଇବା ଆରମ୍ଭ କରିଦେଇଥିଲେ, ସେ ଶୟତାନ ବିରୁଦ୍ଧରେ କାମ ଆରମ୍ଭ କରିଦେଇଥିଲେ। କ୍ରୁଶରେ ତାର ମସ୍ତକ ଚୂର୍ଣ୍ଣ କଲେ, କ୍ରୁଶରେ ତାର ଅସ୍ତ୍ର ଶସ୍ତ୍ର ଛଡାଇ ନେଲେ, ଆଉ ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ପରାଜୟ କଲେ। ଯୀଶୁ ଖ୍ରୀଷ୍ଟ ନୂତନ ନିୟମରେ ଆସିକି ଶୟତାନ ବିରୁଦ୍ଧରେ ଯୁଦ୍ଧ କଲେ ଆଉ ତାକୁ ପରାଜୟ କଲେ, ଆଉ ସେ ଆମ୍ଭମାନଙ୍କୁ ଶୟତାନର ବାକି ଯୁଦ୍ଧ କରିବା ପାଇଁ ବୋଲି ସମର୍ପଣ କରିଛନ୍ତି। ଏଣୁ ପାଉଲ କହନ୍ତି, ଖ୍ରୀଷ୍ଟଙ୍କର ବାକି କ୍ଲେଶ ମତେ ସହ୍ୟ କରିବାକୁ ପଡୁଅଛି। ତା ମାନେ ଖ୍ରୀଷ୍ଟ ଯାହା ବାକି କାମ ଛାଡିଛନ୍ତି ତାହା ଆମକୁ କରିବାକୁ ପଡିବ। ବାକି କାମ କଣ? ଶୟତାନ ସମ୍ପୂର୍ଣ୍ଣ ଭାବରେ ମରି ନାହିଁ, ସେ ପରାଜିତ ହୋଇଅଛି, କିନ୍ତୁ ସେ ମୃତ୍ୟୁବରଣ କରିନାହିଁ। ଯୁଦ୍ଧ ଆମକୁ ଜାରି ରଖିବାର ଅଛି। ତେଣୁ ଖ୍ରୀଷ୍ଟିଆନ ଜୀବନକୁ କେବଳ ଚର୍ଚ୍ଚକୁ ଆସିକି ଗୀତ ଗାଇକି ପ୍ରଭୁଭୋଜ ଖାଇକି ଦାନ ଦେଇକି ଏଣ୍ଟରଟେନମେଣ୍ଟ କରିକି ଖାଲି ମରିଗଲେ, ସମାଧିସ୍ଥ ହେଇଗଲେ, ବାହାଘର ହେଇଗଲା, ପ୍ରଭୁଭୋଜ ଖାଇଦେଲେ, ଏତିକି ନୁହେଁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଯୁଦ୍ଧର ଜୀବନ। ଆପଣ ଶୟତାନକୁ ଜାଣିବାକୁ ପଡିବ ସେ କେମିତି କାମ କରେ। ଜଣେ ଲୋକ ଆସିଲା, ଅନ୍ଧ ହେଇଥିଲା। ଜଣେ ଲୋକ ଆସିଥିଲା, ଘୁଙ୍ଗା ହେଇଥିଲା। ଯୀଶୁ ତାହାର ଭୂତ ଛଡେଇ ଦେଲେ। ଆଜ୍ଞା ଦେଖନ୍ତୁ, ସେ ଅନ୍ଧ ବୋଲି କହିଲେ ଆଖି ଏମିତି ଥିବ, ଘୁଙ୍ଗା ବୋଲି କହିଲେ ପାଟି ବନ୍ଦ ହେଇକି ଥିବ। ଯୀଶୁ ଦେଖିଲେ, ଯଦି କୌଣସି I specialist କୁ ଦେଖେଇଥାନ୍ତେ ବୋଲେ ଆଖି ଅପରେସନ କରିବା ବୋଲି କହିଥାନ୍ତେ। ଘୁଙ୍ଗା ଡକ୍ଟର କୁ ଦେଖେଇଥାନ୍ତେ, ସେ କହିବ ଆର ଜିଭ ଅପରେସନ କରିବା କହିଥାନ୍ତେ। କିନ୍ତୁ ଯୀଶୁ କହିଲେ, ଆକୁ ଅପରେସନ ଦରକାର ନାହିଁ, ଆ ଭିତରେ ଭୂତ ଅଛି ବୋଲି। ଦେଖନ୍ତୁ ଆଜ୍ଞା, ଏଇଟା କୋଉ ଲେଭେଲର ଭୂତ? ସେ ଲୋକ ଗିର୍ଜାକୁ ଯାଇକି ବସିଛି, ଚୁପଚାପ ବସିଛି। ସମସ୍ତେ ଗୀତ ଗାଇଲେ ସେ ବି ତାଳି ବଜଉଛି, ସେ ବି ବାକ୍ୟ ଶୁଣୁଛି, କିନ୍ତୁ ତା ଭିତରେ ଗୋଟେ ଭୂତ ଅଛି। ଏଇଟା ସାଇଲେଣ୍ଟ ମୋଡ ରେ ଥିବା ଭୂତ। ଏଣୁକରି ମୁଁ କୁହେ, କେତେ ଭୂତ ରିଙ୍ଗଟୋନ ମୋଡ ରେ ଥାଏ, କେତେ ଭୂତ ସାଇଲେଣ୍ଟ ମୋଡ ରେ ଥାଏ। ଏ ଭୂତଟା ସାଇଲେଣ୍ଟ ମୋଡ ରେ ଅଛି। କୋଉଠି ଅଛି? ତାର ଆଖିକୁ ଅନ୍ଧ କରିଦେଇଛି, ତାର ଜିଭାକୁ ଘୁଙ୍ଗା କରିଦେଇଛି, କିନ୍ତୁ ବାକି ସବୁ ଭଲ ଅଛି, ଚାଲୁଛି ବୁଲୁଛି। ଏ ଭୂତକୁ ଧରିବା ବଡ କଷ୍ଟ। ଲୋକେ କଣ ଭାବିକି ଆଣିଲେ? ହେ ପ୍ରଭୁ, ଆପଣ ତ ସୁସ୍ଥ କରୁଛନ୍ତି, ଆର ଆଖିକୁ ବି ସୁସ୍ଥ କରିଦିଅ। ଆପଣ ବାଟିମ କୁ ସୁସ୍ଥ କରିଦେଲେ, ଆପଣ କେତେ ଛୋଟାକୁ ସୁସ୍ଥ କଲେ, କେତେ ଘୁଙ୍ଗାକୁ କହିବାକୁ ଶକ୍ତି ଦେଲେ, ୟାକୁ ବି ଦିଅ ବୋଲି କହିଲା ବେଳକୁ ଆକୁ ଯେତେବେଳେ ଅଣାଗଲା, ଯୀଶୁ କହିଲେ, ଓହୋ, ଭିତରେ ଆଉ ଜଣେ ସରକାର ପଶିଛି, ତାକୁ ବାହାର କରିବାକୁ ପଡିବ। ଯୀଶୁ ଯେମିତି ସେ ଭୂତକୁ ବାହାର କଲେ, ସାଙ୍ଗେ ସାଙ୍ଗେ ସେ ଶୟତାନ ଛାଡିକି ଚାଲି ଯାଉ ଯାଉ ସେ ଲୋକ ଦେଖିବାକୁ ଲାଗିଲା, ସେ ଲୋକ କହିବାକୁ ଲାଗିଲା। ହାଲେଲୁୟା। ତେଣୁ ଅନେକ ରୋଗ ଶୟତାନ ଆଣିଥାଏ। ତାକୁ ହୋମିଓପାଥି କାମ କରିବ ନାହିଁ, ଏଲୋପାଥି କାମ କରିବ ନାହିଁ, ଆୟୁର୍ବେଦିକ କାମ କରିବ ନାହିଁ, ମେଡିସିନ କାମ କରିବ ନାହିଁ, ତାକୁ କୌଣସି ଔଷଧ କାମ କରିବ ନାହିଁ। ଯଦି ଶୟତାନ ଦ୍ଵାରା ରୋଗ ଆସିଥିବ, ତାକୁ କେବଳ ପ୍ରଭୁଙ୍କ ଲୋକମାନେ ହିଁ ସୁସ୍ଥ କରିପାରିବେ। ଆଜ୍ଞା, ଶୟତାନ ଏମିତି ଭାବରେ ତାର ସାମ୍ରାଜ୍ୟ ବିସ୍ତାର କରେ। କାହାକୁ ଅନ୍ଧ କରିକି ନିଜ ହାତରେ ରଖିଦେଇଥିବ, କାହାକୁ ଘୁଙ୍ଗା କରିକି ରଖିଥିବ, କାହାକୁ କୁବ୍ଜା। ଜଣେ ସ୍ତ୍ରୀ ଲୋକକୁ ଲୁକ 12 ଅଧ୍ୟାୟରେ ଶୟତାନ କୁବ୍ଜା କରିକି ରଖିଦେଇଛି। 12 ନା 13 ଅଧ୍ୟାୟ? ଲୁକ 12 ନାଇଁ, 13 ଅଧ୍ୟାୟରେ ତହିଁର 11 12 ପଦ। ଆଉ ଦେଖ, ଦେଖ, 18 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ଆପଣାକୁ ସଳଖ କରି ପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଏଠାରେ ଜଣେ ସ୍ତ୍ରୀ ଲୋକ 18 ବର୍ଷ ଯାଏ ସେ କୁବ୍ଜା ହେଇଯାଇଛି। ଡକ୍ଟରକୁ ଦେଖେଇଲେ ଆର ପିଠି ଅପରେସନ କରିବା ବୋଲି କହିଥାନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଖେଇଲା ବେଳକୁ କହିଲେ, ନା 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 ନା, ପିଠି ଅପରେସନ ଦରକାର ନାହିଁ, ଆ ଭିତରେ ଅଲଗା ସରକାର ଅଛି, ତାକୁ ଘଉଡିବାକୁ ପଡିବ। ଆଉ କଣ ହେଲା? 16 ପଦ ଟିକେ ପଢ। ତେବେ ଦେଖ, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ ଅବ୍ରାହାମଙ୍କ କନ୍ୟା ଏହି ସ୍ତ୍ରୀ ଲୋକଟି କଣ ବିଶ୍ରାମ ବାରରେ ଆପଣା ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ନଥିଲା? ଏ ସ୍ତ୍ରୀ ଲୋକଟି କଣ ଅବ୍ରାହମଙ୍କ କନ୍ୟା ଶୟତାନର ବନ୍ଧନରୁ ମୁକ୍ତ ହେବାର ଆବଶ୍ୟକ ନଥିଲା? ଶୟତାନ ଏଇ ପ୍ରକାର ବାନ୍ଧିକି ରଖେ। ଭାଇ ଭଉଣୀ ମାନେ, ସେ ରୋଗ ଆଣିକି ଆପଣଙ୍କ ଦେହରେ ପଶେ, ସେ ଦୁର୍ବଳତା ଆଣିକି ଆପଣଙ୍କ ଦେହରେ ପଶେ। ଦିନେ ଗୋଟେ ପ୍ରଭୁଙ୍କ ଦାସ HIV positive ରୋଗୀ ମାନଙ୍କ ପାଇଁ ପ୍ରାର୍ଥନା କଲେ। ପ୍ରାର୍ଥନା କଲାରୁ ତା ଭିତରୁ ଗୋଟିଏ ଦୁଷ୍ଟାତ୍ମା ବାହାରିଲା। ବାହାରିଲା ପରେ ସେ ଲୋକ ସୁସ୍ଥ ହେଇଗଲା। ଆଉ ତାକୁ ନେଇକି ମେଡିକାଲରେ ଟେଷ୍ଟ କଲା ପରେ HIV positive negative ହେଇଗଲା। ମାନେ ୱାଣ୍ଡରଫୁଲ। ମୁଁ ଏଇଟା ଖାମଖିଆଲି କଥା କହୁନାହିଁ, ମୁଁ ସେ ଭିଡିଓ କ୍ଲିପ ଟା ଦେଖିଛି, ତେଣୁ ମୁଁ କହୁଅଛି। ବେଳେ ବେଳେ କିଛି କିଛି ରୋଗ ଶୟତାନ ଆଣେ, ଆଣିକରି ସେ ଲୋକମାନଙ୍କୁ ବାନ୍ଧି କରି ରଖେ। ତେଣୁ ସେମାନଙ୍କୁ ସେ ବନ୍ଧନରୁ ମୁକ୍ତ କରିବା କାମ ହଉଛି ଆମମାନଙ୍କର କାମ। ଲୋକମାନେ ସେ ସମସ୍ୟାରେ ବନ୍ଧା ହେଇଛନ୍ତି। ଶୟତାନ କେମିତି ଯୁଦ୍ଧ କରେ? ରୋଗ ପଶାଇକି ଯୁଦ୍ଧ କରିବ, 18 ବର୍ଷ କାହାକୁ କବ୍ଜା କରିକି ରଖିବ। ଯେମିତି କେତେକ ଲୋକମାନେ ଅନ୍ୟର ଜମିକୁ ହଡପିକି ରଖି ଦିଅନ୍ତି, କବ୍ଜା କରିକି ରଖି ଦିଅନ୍ତି। ଅବ୍ରାହମଙ୍କ କନ୍ୟାକୁ କିଏ କବ୍ଜା କରିଛି? ଶୟତାନ କବ୍ଜା କରିଛି। ତାମାନେ ଈଶ୍ୱରଙ୍କ ଲୋକମାନଙ୍କ ଶରୀରରେ ଶୟତାନ କବ୍ଜା କରିଛି। ମାନେ ଲିଗାଲ ଭାବରେ ତ କରିନାହିଁ, ସେ ଇଲିଗାଲ ଭାବରେ କରିଛି। ତେବେ କିଏ ସେମାନଙ୍କୁ ରକ୍ଷା କରିବ? ଈଶ୍ୱରଙ୍କ ରାଜ୍ୟର ସୈନିକ ମାନେ ଆମେମାନେ ସେମାନଙ୍କୁ ରକ୍ଷା କରିବା ପାଇଁ ଠିଆ ହେବାର ଅଛି। ଏଣୁ ଶୁଣନ୍ତୁ, ଶୟତାନ ରୋଗ ଆଣିକରି ତାର କାମକୁ ବଢାଏ। ଶୟତାନ କେମିତି କେମିତି କାମ କରେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଶୟତାନ କେମିତି କେମିତି ସେ ଯୁଦ୍ଧ କରେ, ଆପଣ ଯିଶାଇୟ ପୁସ୍ତକରେ ପଢିବେ। ସେ ତ ରୋଗ ଆଣେ ସତ କଥା, ସେ ଡିପ୍ରେସନ ବି ଆଣେ। ଡିପ୍ରେସନ ପଢନ୍ତୁ, 61 ଅଧ୍ୟାୟ ତାର 3 ପଦ ପଢନ୍ତୁ। ସିଓନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କର। ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତହିଁରେ ସଦାପ୍ରଭୁ ଯେପରି ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ବିଖ୍ୟାତ ହେବେ। ଅବସନ୍ନ ଆତ୍ମା, ଏଇ ଆତ୍ମାକୁ ଇଂରାଜୀରେ ଲେଖା ଅଛି ସ୍ପିରିଟ ଅଫ ହେଭିନେସ୍। ହେଭିନେସ୍, ହେଭି ବୋଲି କହିଲେ ଭାର। କେହି କେହି ଭାରରେ, ଚିନ୍ତାର ଭାରରେ ଚାପି ହେଇଯାଆନ୍ତି। ମନ ଭାରି ଭାରି ଲାଗେ, ହାଲକା ଲାଗେ ନାହିଁ। ଏଇ ଆତ୍ମାର କାମ ହଉଛି ମନକୁ ସବୁବେଳେ ଚାପିକି ରଖିବ, ମନକୁ ଭାରି କରିକି ରଖିବ, ଚିନ୍ତାରେ ଦବେଇକି ରଖିବ। ସବୁବେଳେ ଚିନ୍ତାରେ ଲଦି ହେଇକି ରହିବା, ମନ ଭାରଗ୍ରସ୍ତ ହେଇକି ମନ ପୁରା ଭାଙ୍ଗିକି ରହିବା, ଏହା ହଉଛି ଅବସନ୍ନ ଆତ୍ମା। ଅନ୍ୟ ଶବ୍ଦରେ କହିବେ ସ୍ପିରିଟ ଅଫ ଡିପ୍ରେସନ। କେହି କେହି ବହୁତ ଭାଙ୍ଗି ପଡନ୍ତି, ଡିପ୍ରେସନ ରେ ଚାଲି ଯାଆନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତାହା ପାଇଁ କୌଣସି ଔଷଧ ନାହିଁ, ତାହା ଗୋଟେ ସ୍ପିରିଟ। ଦିନେ ଗୋଟେ ବହୁତ ବଡ ପ୍ରଭୁଙ୍କ ଦାସ, ସେ ନାହାନ୍ତି, ଚାଲିଗଲେ, ଡେରେକ୍ ପ୍ରିନ୍ସ ବୋଲିକି। ସେ ପ୍ରଭୁଙ୍କ ଦାସ ଏମିତି ଡିପ୍ରେସନ ରେ ଚାଲିଗଲେ। ସେ ନିଜେ ଗୁଡାଏ ଭୂତ ଛଡେଇଛନ୍ତି, ଗୁଡାଏ ରୋଗୀ ମାନଙ୍କୁ ସୁସ୍ଥ କରିଛନ୍ତି, ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ବହୁତ ବାଇବଲ ଶିକ୍ଷା ସେ ଦେଇଛନ୍ତି, ଆଉ ସେ ଗ୍ରୀକ ହିବ୍ରୁ ୟୁନିଭର୍ସିଟିରେ ପଢିଛନ୍ତି, ବହୁତ ଜ୍ଞାନୀ ଲୋକ, ବହୁତ ଭଲ ଶିକ୍ଷକ, ବହୁତ ସେବା କରିଛନ୍ତି। କିନ୍ତୁ ଦିନେ ତାଙ୍କ ଜୀବନରେ ଅବସନ୍ନର ଆତ୍ମା ଆସିଗଲା, ସେ ବହୁତ ନିରାଶାରେ ଚାଲିଗଲେ। ସେ ବହୁତ ପ୍ରାର୍ଥନା କଲେ, ବହୁତ ଫାଷ୍ଟିଂ କଲେ, ବହୁତ ପ୍ରେୟର କଲେ, ଲୋକମାନଙ୍କୁ ଡକାଇ ପ୍ରେୟର କଲେ, କିଛି କାମ ଦେଲା ନାହିଁ। ଦିନେ ପ୍ରାର୍ଥନା କରୁ କରୁ ପ୍ରଭୁ ତାଙ୍କୁ ଜଣାଇଲେ, ଯିଶାଇୟ 61 ତାର 3 ପଢ। ଲେଖା ଅଛି ସେଠାରେ, ସେ ପଢିଲେ। କଣ ପଢିଲେ? ସେ ତାହା ହିଁ ପଢିଲେ, ସିଓନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ସିଓନର ଶୋକାର୍ତ୍ତ ଲୋକମାନେ, ପ୍ରଭୁଙ୍କ ଲୋକମାନେ, ସିଓନର ଶୋକାର୍ତ୍ତ ଲୋକମାନେ ବୋଲି କହିଲେ ସେବକମାନେ, ଯୋଉମାନେ ବହୁତ ଶୋକ କରୁଛନ୍ତି, ସେମାନଙ୍କ ପାଇଁ କିଛି କିଛି ଫିକ୍ସ କର। କଣ ଫିକ୍ସ କରିବ? ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ, ଅବସନ୍ନ ପରିବର୍ତ୍ତେ ପ୍ରଶଂସା। ଅବସନ୍ନର ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ। ତାହା ମାନେ ଅବସନ୍ନ ଆତ୍ମା ଯାହାକୁ ଧରିଛି ତାହାକୁ ପ୍ରଶଂସା କରିବାକୁ ପଡିବ। ପ୍ରଭୁଙ୍କ ଦାସଙ୍କୁ ପ୍ରଭୁ ଜଣାଇଲେ, ତୁମେ କେବଳ ପ୍ରଭୁଙ୍କର ୱାର୍ସିପ କର, ପ୍ରେଇସିଂ କର, ସ୍ତୁତି କର, ପ୍ରଶଂସା କର, ଏ ସ୍ପିରିଟ ଅଫ ଡିପ୍ରେସନ ଚାଲିଯିବ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ କଣ କଲେ? ବସିଲେ, ସ୍ୱର ତାଳ କର ତାଳ ଥାଉ କି ନଥାଉ, ବାଦ୍ୟଯନ୍ତ୍ର ଥାଉ କି ନଥାଉ, ଗୀତ ଗାଇଲେ, ତାଳି ବଜାଇଲେ, ପ୍ରଭୁଙ୍କ ଗୌରବ କରିବାକୁ ଲାଗିଲେ। କିଛି ସମୟ ପରେ ଡିପ୍ରେସନ ଚାଲିଯିବାକୁ ଲାଗିଲା। ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଶୟତାନ ସେ ଗୋଟିଏ ରାଜା ଅଟେ, ଶୟତାନ ସେ ଗୋଟିଏ ପ୍ରତିଦ୍ୱନ୍ଦୀ ଅଟେ। ତାର ପ୍ରଶଂସା ନ ହେବ, ଈଶ୍ୱରଙ୍କର ପ୍ରଶଂସା ଯଦି ହେବ ତାହେଲେ ସେ ଲଜ୍ଜିତ ହେଇକି ସେ ଚାଲିଯିବ। ଏଣୁକରି ସ୍ପିରିଟ ଅଫ ଡିପ୍ରେସନ କୁ ଦୂର କରିବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କୁ ପ୍ରଶଂସା କରିବା ଦରକାର। କରତାଳ ଦ୍ଵାରା, ମୁଖ ଦ୍ଵାରା, କଣ୍ଠ ଆପଣଙ୍କର ସ୍ୱର ଥାଉ କି ନଥାଉ, ଆପଣ ଗୀତ ଗାଆନ୍ତୁ। You are the best singer. ଆପଣ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କର ପର୍ସନାଲ ୱର୍ସିପ ଟାଇମ ରହିବା ଦରକାର। ପର୍ସନାଲ ୱର୍ସିପ ଟାଇମ, ବସିବେ, ଗୀତ ଗାଇବେ। ତହିଁରେ କଣ ହେବ କହିବି? ଡିପ୍ରେସନର ଆତ୍ମା ଘରେ ପଶିବ ନାହିଁ। ମୁଖ ଖୋଲିକି ପ୍ରଶଂସା କରିବେ, ପବିତ୍ର ଆତ୍ମା ପାଇଛନ୍ତି, ଆତ୍ମାରେ ସ୍ତୁତି କରିବେ, ଅନ୍ୟାନ୍ୟ ଭାଷା ଆସିବ, ଅନ୍ୟାନ୍ୟ ଭାଷାର ସହିତ ସ୍ତୁତି ହେଉ, ଆତ୍ମାରେ ପୂର୍ଣ୍ଣ ହେଇ ସ୍ତୁତି ହଉ, ପ୍ରଶଂସା ହଉ, ସେଇ ଜାଗାରେ ଅବସନ୍ନର ଆତ୍ମା କାମ କରିବ ନାହିଁ, ଡିପ୍ରେସନ ର ସ୍ପିରିଟ କାମ କରିବ ନାହିଁ। ଦୁର୍ବଳକାରୀ ଆତ୍ମା ଶୈତାନ ଆଣେ, ଡିପ୍ରେସନ ର ସ୍ପିରିଟ ଶୈତାନ ଆଣେ, ବ୍ୟଭିଚାରର ଆତ୍ମା ସେ ନେଇକି ଆସେ, ମଦ୍ୟପାନର ଆତ୍ମା ଆଣେ। ମୁଁ ୱେଷ୍ଟ ବେଙ୍ଗଲ ରାଜ୍ୟରେ ଗୋଟେ ସହରକୁ ଯାଇଥିଲି, ସେଠାରେ ଜଣେ ମତେ କହିଲେ, ପାଳକ ବାବୁ, ଆମର ସାହିରେ ସବୁ ଘରେ ଜଣେ ଜଣେ ସୁଇସାଇଡ କରିଛନ୍ତି, ସବୁ ଘରେ ମଦୁଆ ମାନେ ଅଛନ୍ତି, ଆପଣ ଟିକେ ପ୍ରେୟର କରନ୍ତୁ। ମୁଁ କହିଲି, ଏ ଏରିଆରେ ସୁଇସାଇଡ ର ସ୍ପିରିଟ ଆଉ ନିଶା ସେବନର ସ୍ପିରିଟ କାମ କରୁଛି। ତା ପାଇଁ ଖାଲି ଶୁଖିଲା ଶୁଖିଲା ପ୍ରାର୍ଥନା କଲେ କିଛି ହବନି ଆଜ୍ଞା, ଯୁଦ୍ଧ କରିବାକୁ ପଡିବ। ଯେହେତୁ ସେ ପ୍ରତି ଘରେ ଘରେ ସେ ବସା ବାନ୍ଧିଛି, ସେ କବ୍ଜା କରିଛି, ତା ବିରୁଦ୍ଧରେ ଯୁଦ୍ଧ ସଜାଇବାକୁ ପଡିବ। ଆଉ ସେଇ ଯୁଦ୍ଧ କରିବା ପାଇଁ ହେଲେ ଆମେ ପ୍ରଥମେ ସେ ଅଞ୍ଚଳରେ କାମ କରୁଥିବା ଶୈତାନକୁ ବାନ୍ଧିବାକୁ ପଡିବ। ଆଉ ବାନ୍ଧିବା ପାଇଁ ହେଲେ ଆମେ ତାଠାରୁ ନିଜକୁ ଅଧିକ ବଳବାନ ହେବାକୁ ପଡିବ। ଆଉ ବଳବାନ ହେବା ପାଇଁ ହେଲେ ଆମକୁ ଶକ୍ତି ପାଇବାକୁ ପଡିବ। ଆଉ ଶକ୍ତି ପାଇବା ପାଇଁ ହେଲେ ପବିତ୍ର ଆତ୍ମା ପାଇବାକୁ ପଡିବ। ଆଉ ପବିତ୍ର ଆତ୍ମା ପାଇବା ପାଇଁ ହେଲେ ଆପଣାକୁ ନମ୍ର କରି, ଶୁଚି କରି, ପବିତ୍ର କରି ପ୍ରସ୍ତୁତ ହେବାକୁ ପଡିବ। ହାଲେଲୁୟା। କେତେକ ଦୁଷ୍ଟାତ୍ମା ଏତେ ସହଜରେ ଯିବେ ନାହିଁ। ସେମାନେ କହିବେ, ଆମେ ପାଉଲକୁ ଜାଣୁ, ଆମେ ଯୀଶୁଙ୍କୁ ଜାଣୁ, ଆମେ ଜିତୁଲିମାକୁ ଜାଣୁ, ଆମେ ରାଜୀବ ଡାନିଏଲକୁ ଜାଣୁ, ଆମେ କେସି ଡିଗଲକୁ ଜାଣୁ, ଆମେ ତୁରୁକ ଭାଇଙ୍କୁ ଜାଣୁ, କିନ୍ତୁ ଆମେ ତୁମକୁ ମଧ୍ୟ ଜାଣୁ। 18 ବର୍ଷ ଜଣଙ୍କ ଦେହ ଭିତରେ କବ୍ଜା କରିକି ଥିଲା। କାହା କାହା ଦେହରେ ଆସିକି ସେମାନେ କବ୍ଜା କରିକି ରହିବେ। ମୁଁ ଯାହା ଆପଣଙ୍କୁ ପଢେଇଥିଲି ତାହା ମୁଁ କହିବା ପାଇଁ ଚାହେଁ। ମାଥ୍ୟୁ 12 ଅଧ୍ୟାୟରେ ସେମିତି ଜଣଙ୍କ ଦେହରେ ଶୟତାନ ଆସିକରି କବ୍ଜା କରିକି ଥିଲା, ଅନ୍ଧ ଆଉ ଘୁଙ୍ଗା କରିକି ରଖିଦେଇଥିଲା। ଯୀଶୁ ତାହାକୁ ଦୂର କଲେ, ସେ ଲୋକ କହିବାକୁ ଲାଗିଲା। ମନେ ରଖନ୍ତୁ, ଶୟତାନ ବିଭିନ୍ନ ପ୍ରକାରରେ ତାର ସାମ୍ରାଜ୍ୟକୁ ବିସ୍ତାର କରେ। ତାର ଗୋଟେ କଥା କହିଲା ପରେ ମୁଁ ଏ କଥାକୁ ବୁଝେଇବି। ଅନେକ ଯୁବା ପୁଅ ଝିଅ ମାନେ ଚରିତ୍ରହୀନ ଚରିତ୍ରହୀନା ହେଇଯାଆନ୍ତି। ମା ବାପା କେତେ ବୁଝେଇଲେ ମଧ୍ୟ ମୁଣ୍ଡରେ ପଶେ ନାହିଁ, କେତେ ବୁଝେଇଲେ ମଧ୍ୟ ପଶେ ନାହିଁ। ମୁଁ କହିବି, ଆପଣ ବୁଝାନ୍ତୁ ନାହିଁ, ଥରେ ବୁଝାନ୍ତୁ ବସ୍। କଣ କରିବେ କହିବି, ଶୁଣନ୍ତୁ। ହୋଶେୟ ପୁସ୍ତକ ବାହାର କରନ୍ତୁ। ସେ ପିଲାମାନେ ଯୋଉମାନେ କି ଚରିତ୍ରହୀନ ରାସ୍ତାରେ ପଳଉଛନ୍ତି, ତାଙ୍କ ପଛରେ ଗୋଟେ ସ୍ପିରିଟ କାମ କରୁଛି। ହୋଶେୟ 4:12 ପଢ। ଆମ୍ଭର ଲୋକମାନେ ଆପଣା କାଷ୍ଠଖଣ୍ଡର ନିକଟରେ ମନ୍ତ୍ରଣା ଚାହାନ୍ତି ଓ ସେମାନଙ୍କର ଯଷ୍ଟି ସେମାନଙ୍କ ପ୍ରତି କଥା ପ୍ରକାଶ କରେ, କାରଣ ବ୍ୟଭିଚାରର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଅଛି, ପୁଣି ସେମାନେ ପରମେଶ୍ୱରଙ୍କ ଅଧୀନତାରୁ ଯାଇ ବ୍ୟଭିଚାର କରିଅଛନ୍ତି। ପରମେଶ୍ୱରଙ୍କ ଅଧୀନତାରେ ରହୁନାହାନ୍ତି। ବ୍ୟଭିଚାରର ଗୋଟିଏ ଆତ୍ମା ଅଛି। ଏଇ ଆତ୍ମା ଯଦି ଗୋଟେ ପୁଅ ବା ଗୋଟେ ଝିଅକୁ ଧରିଲା ମାନେ ସେ ବ୍ୟଭିଚାର ପାଇଁ ବୋଲି ଯେତେ ଆରେଞ୍ଜମେଣ୍ଟ ଦରକାର ସେ ସବୁ ସେ ଶିଖେଇବ। ଶୁଣନ୍ତୁ, ଜଣେ ଲୋକ ପାଖରେ ଯଦି ରୋଗ ସୁସ୍ଥ କରିବାର ଆତ୍ମାଙ୍କ ବରଦାନ ଅଛି, ତେବେ ସେଇ ପବିତ୍ର ଆତ୍ମା ରୋଗ କେମିତି ସୁସ୍ଥ କରାଯାଏ, କେମିତି ପ୍ରାର୍ଥନା କରାଯାଏ ସବୁ ଶିଖାନ୍ତି। ଭାବବାଣୀ କହିବାର ଆତ୍ମା ଭାବବାଣୀ କରିବା ଶିଖାନ୍ତି। ପ୍ରଚାର କରିବାର ଆତ୍ମା ପ୍ରଚାର କରିବା ଶିଖାନ୍ତି। ଏହା ଈଶ୍ୱରଙ୍କ ଆତ୍ମାଙ୍କର କାମ। କିନ୍ତୁ ଦୁଷ୍ଟାତ୍ମା, ବ୍ୟଭିଚାରର ଆତ୍ମା କଣ ଶିଖେଇବ? ସେ ବ୍ୟଭିଚାର କରିବାର ସବୁ ପନ୍ଥା ଶିଖେଇବ। କେମିତି କଲେ ଜଣେ ବ୍ୟଭିଚାରୀ ହେବା ପାଇଁ ଗ୍ରାହକ ଯୋଗାଡ଼ କରିପାରିବ, ଜଣକୁ ଆକର୍ଷଣ କରିପାରିବ, ଜଣକୁ ନିଜ ଫାନ୍ଦରେ ପକେଇ ପାରିବ, ଜଣକୁ ନିଜ ଜାଲରେ ପକେଇ ପାରିବ। ସେ ସବୁ ବ୍ୟଭିଚାର ଆତ୍ମା ଯଦି ଜଣଙ୍କ ଭିତରେ କାମ କରୁଛି, ସେ ସବୁ ନଲେଜ ସେମାନଙ୍କୁ ଆସିଯିବ। ଆଉ ସେମାନେ ଅତି ସହଜରେ ପୁଅ ମାନଙ୍କୁ ଝିଅ ମାନଙ୍କୁ ଫାନ୍ଦରେ ପକେଇ ନଷ୍ଟ କରି ଭ୍ରଷ୍ଟ କରି ବ୍ୟଭିଚାରୀ ହେଇକି ନଷ୍ଟ ହେଇଯାଆନ୍ତି। ଏଣୁ କରି କେହି କେହି ଯୋଉ ବିଭିନ୍ନ ପ୍ରକାର ଅଶ୍ଳୀଳ ବସ୍ତ୍ର ପିନ୍ଧନ୍ତି, ବହୁତ ନିଜକୁ ଡେକୋରେଟ କରନ୍ତି ଅତି। ଠିକ ଅଛି, ଆପଣ ସମାଜରେ ଅଛନ୍ତି, ଆବଶ୍ୟକ ସ୍ଥଳେ ଆପଣ କିଛି ପୋଷାକ ପିନ୍ଧିଲେ, କିଛି ନିଜକୁ ସାଜସଜ୍ଜା କଲେ, ଅକେସନ ଥିଲା, ବାହାଘର ଥିଲା ଇତ୍ୟାଦି ବିଷୟ ଆବଶ୍ୟକ ଥିଲା। କିନ୍ତୁ ସବୁବେଳେ ଅତିଶୟ କରିବା ତାହା ଜଣା ପଡେ ସେମାନଙ୍କ ଚରିତ୍ରରେ ମଧ୍ୟ କିଛି ଅସୁବିଧା ଅଛି। ଅନ୍ୟକୁ ଆକର୍ଷଣ କରିବା ପାଇଁ, ଅନ୍ୟକୁ ନିଜ ଆଡକୁ ଟାଣିବା ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅଙ୍ଗ ପ୍ରଦର୍ଶନ କରି ବସ୍ତ୍ର ପିନ୍ଧିବା, ଏଗୁଡାକ ଲୋକମାନଙ୍କୁ ଆକର୍ଷଣ କରେ। ଆକର୍ଷିତ ହେଲା ପରେ ପାପ ଆରମ୍ଭ ହୁଏ। ପାପ ଆରମ୍ଭ ହେଲା ପରେ ତାର ଶେଷରେ ଯଦି କୌଣସି ପାପ ହୁଏ, ତା ବ୍ୟଭିଚାର। ତେବେ ବ୍ୟଭିଚାର ଆତ୍ମା ଜଣକୁ ଧରିଲା ମାନେ ସେ ସବୁ ଲାଇନରେ ସେ କଢେଇ ନେବ। ଭାବି ଦେଖନ୍ତୁ, ସାରା ଜଗତକୁ ବ୍ୟଭିଚାର ପଥରେ ଟାଣି ନେବା ପାଇଁ ଫ୍ୟାସନ ଦୁନିଆକୁ ଶୟତାନ କେମିତି ଭାବରେ ବ୍ୟବହାର କରୁଛି, ରଙ୍ଗରସକୁ ବ୍ୟବହାର କରୁଛି। ସରକାର ଲାଇସେନ୍ସ ଦେଇ ଦଉଛନ୍ତି ବ୍ୟଭିଚାର ପାଇଁ ବୋଲି। ବେଶ୍ୟାଳୟ ଗୁଡାକ ଖୋଲା ହେଇଛି। ଏଇ ଆତ୍ମା ଯଦି ଧରିବ ଜଣକୁ, ସେ ଚରିତ୍ର ଖରାପ କରିକି ରଖିଦେବ। ବେଳେ ବେଳେ କାହାରି କାହାରି ଯୁବା ପୁଅ ଝିଅ ମାନେ ସେଇ ପଥରେ ପଡିଯାଆନ୍ତି। ବ୍ୟଭିଚାରର ଆତ୍ମା, ଶୟତାନ ଚତୁର ସହାୟତାର କାମ କରିବ, ଚତୁରତାର ସହିତ କାମ କରିବ। ବେଳେ ବେଳେ କେହି କେହି ବହୁତ ଦୁଃଖ କରନ୍ତି, ଆଜ୍ଞା ଆମ ପୁଅକୁ ବାଡେଇଲୁ, ଆମ ଝିଅକୁ ମାରିଲୁ, ପିଟିଲୁ। ଆଜ୍ଞା, ପୁଅ ଝିଅକୁ ମାରିବ ପିଟିବ, ସେ ବେଶୀ ପାପ କରିବ। ଏଣୁକରି ସାଧୁ ପାଉଲ କହିଲେ, କଣ କହିଲେ ପଢନ୍ତୁ, ଏଫିସିୟ 6ର ତହିଁର 11 ଟିକେ ପଢ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ହଁ, 12। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ବସ୍ ବସ୍ ଆଧିପତ୍ୟ ବସ୍ ବସ୍ ବିରୁଦ୍ଧରେ। ବସ୍। ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଏଠାରେ ଯୋଉ ମର୍ତ୍ତ୍ୟ ଶବ୍ଦ କୁହାଗଲା ନା, ତାହାକୁ ଯଦି ଇଂରାଜୀରେ ପଢିବେ, ଟିକେ ଇଂରାଜୀ ବାଇବଲ କେହି ବି କାଢନ୍ତୁ ଆଉ ଟିକେ ପଢନ୍ତୁ। For we wrestle not against flesh and blood, but bus, against principalities, ସେତିକି ସେତିକି। ଆଉ ଥରେ ପଢ ସେ ଧାଡିକୁ। But against principalities, We wrestle not against against flesh and flesh blood, and blood. ବାସ୍, ଏତିକି। ଏହାର ପ୍ରକୃତ ଓଡିଆ ଅନୁବାଦ କଣ ହେବା କଥା? ପାଠ ସାଠ ପଢୁଥିବା, କଲେଜ ଯାଉଥିବା ଯୁବା ପିଲାମାନେ କହିବାକୁ ଚେଷ୍ଟା କରନ୍ତୁ। We wrestle not against flesh and blood. କାହାର ଉତ୍ତର ଆସିବ? ମୁଁ ଅପେକ୍ଷା ଅଛି। ଶରୀର ଆଉ ରକ୍ତ। ଆମ୍ଭମାନଙ୍କର ଯୁଦ୍ଧ ଶରୀର ଓ ରକ୍ତ ର ସହିତ ଆମ ମାନଙ୍କ ଯୁଦ୍ଧ ରହିବା କଥା ନୁହେଁ। ହଁ, ଆମ୍ଭମାନଙ୍କର ଯୁଦ୍ଧ ରକ୍ତ ଓ ମାଂସ ବିରୁଦ୍ଧରେ। ଓକେ, thank you. କିନ୍ତୁ ଓଡିଆ ଅନୁବାଦରେ କଣ ଲେଖାଗଲା? ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଏ ଅନୁବାଦକ ମାନେ କଣ ହେଇଥିଲେ ସେତେବେଳେ କେ ଜାଣେ। ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବୋଲି କହିଲେ ପୃଥିବୀ ହେଇଗଲା। ମୁଁ ବିଭିନ୍ନ ତର୍ଜମାରେ ଦେଖିଲି, ଲେଖା ଅଛି "We wrestle not against flesh and blood." ତାର ଅର୍ଥ କଣ? ରକ୍ତ ମାଂସଧାରୀ। ରକ୍ତ ତ ନିଜେ ଆସିକି ଯୁଦ୍ଧ କରିବ ନାହିଁ, ମାଂସ ତ ନିଜେ ଆସିକି ଯୁଦ୍ଧ କରିବ ନାହିଁ। ରକ୍ତ ମାଂସ ବିଶିଷ୍ଟ ହଉଛନ୍ତି ମଣିଷ। ତେବେ ଆମ୍ଭମାନଙ୍କର ଯୁଦ୍ଧ ମଣିଷ ବିରୁଦ୍ଧରେ ନୁହେଁ ବୋଲି ଲେଖା ଯାଇଥିଲେ ବି ଭଲ ହେଇଥାନ୍ତା। ଆମ୍ଭମାନଙ୍କର ଯୁଦ୍ଧ ମନୁଷ୍ୟ ବିରୁଦ୍ଧରେ ନୁହେଁ। ତାହେଲେ ଆପଣଙ୍କର ପୁଅ ବା ଆପଣଙ୍କର ଝିଅ ବା ଆପଣଙ୍କର ସ୍ତ୍ରୀ ବା ଆପଣଙ୍କର ସ୍ୱାମୀ ଯଦି ବହୁତ ମଦ୍ୟପାନ କରୁଛନ୍ତି, ବହୁତ ଚରିତ୍ର କାମ କରୁଛନ୍ତି, ବହୁତ ଝଗଡା କରୁଛନ୍ତି, ମଣ୍ଡଳୀରେ ସେକ୍ରେଟାରୀ ବେଳେ ବେଳେ ବହୁତ ବଦମାସି କରୁଛନ୍ତି, ମଣ୍ଡଳୀରେ ବେଳେ ବେଳେ କେହି କେହି ବହୁତ ବଦମାସି କରୁଛନ୍ତି, ମୁଁ ଆପଣଙ୍କୁ କହିବି, ଆମର ଯୁଦ୍ଧ ସେକ୍ରେଟାରୀ ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ ପୁଅ ଝିଅ ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ। ଆପଣ ସ୍ତ୍ରୀକୁ ବାଡେଇକି ଆପଣ ଠିକ କରିପାରିବେ ନାହିଁ, ଆପଣ ଝିଅକୁ ମାରିକି ଠିକ କରିପାରିବେ ନାହିଁ। ଆମର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ, ମଣିଷ ବିରୁଦ୍ଧରେ, କୌଣସି ଲୋକ ବିରୁଦ୍ଧରେ ନୁହେଁ। ଆମର ଯୁଦ୍ଧ ଶୟତାନ ବିରୁଦ୍ଧରେ। ଗୋଟେ ଝିଅ ଯଦି ଦୁଷ୍ଟ କାମ କରୁଛି, ଗୋଟେ ପୁଅ ଯଦି ଦୁଷ୍ଟ କାମ କରୁଛି, ତାକୁ ମାରିଲେ ସମାଧାନ ନାହିଁ। ହଁ, ସାଧାରଣ ଭୁଲ ଭଟକା କଲା, ଆପଣ ପାଟି କଲେ ସୁଧୁରି ଗଲେ ଭଲ ଅଛି। ଯଦି ବ୍ୟଭିଚାର ପଥରେ ଚାଲିଗଲା, ମଦ୍ୟପାନରେ ଚାଲିଗଲା, ଡିପ୍ରେସନରେ ଚାଲିଗଲା, ଜଣେ ଯଦି ବହୁତ ଅଶାନ୍ତି କରୁଛି। ଆଉ ଗୋଟିଏ ଆତ୍ମା କହିବି, କୋଉ ଆତ୍ମା ଧରିଥିଲା ଆମର ସାଉଲ ରାଜାଙ୍କୁ? ବିରକ୍ତ ଆତ୍ମା, ଚିଡଚିଡ ହେବାର ଆତ୍ମା। କେହି କେହି ଘରେ ବହୁତ ଚିଡଚିଡିଆ ସ୍ତ୍ରୀ ହେଇକି ରୁହନ୍ତି। ଆପଣ ମାନେ ନୁହଁ, ଆପଣ ମାନେ ସମସ୍ତେ ଭାରି ଭଲ, ମୁଁ ଆପଣ ମାନଙ୍କୁ ଭଲ ଭାବରେ ଜାଣେ। କେହି କେହି ଭାରି ଚିଡଚିଡିଆ ହେଇକି ରୁହନ୍ତି। ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ତାହା ଗୋଟେ ସ୍ପିରିଟ, ଅଯଥାରେ ଘରେ ଅଶାନ୍ତି କରିବ। ମୁଁ ଗୋଟେ କଥା କହିବି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। 1998 ମସିହାର କଥା, ମୁଁ ବିହାରରେ ଥାଏ, ମିନିଷ୍ଟ୍ରି କରୁଥାଏ। ଆମ ଘରୁ ମା ଫୋନ କଲେ, ଫୋନ କରିକି କହିଲେ, ପୁଅରେ ଘରେ ବହୁତ ଝଗଡା ହଉଛି। ମୁଁ ସେଦିନ ରାତିରେ ସ୍ୱପ୍ନ ଦେଖିଛି, ଆମ ଘରେ ଘରର କାନ୍ଥର ପିଲରରେ ଛୋଟ ଗାତ ଅଛି, ସେ ଗାତରେ କିଛିଟା ସାପ ଅଛି। ସେ ଗାତ ପାଖରେ ମୁଁ ବସିଛି, ସେ ଭିତରୁ ଗୋଟିଏ ସାପ ବାହାରିଲା, ଛୋଟ ସାପ, ମୂଷା ପରି ଛୋଟ ସାପ। ଆଉ ସେ ସାପର ନାଁ ଥିଲା ଝଗଡା। କଣ ନା? ଝଗଡା। ମୋ ପାଖରେ ଗୋଟେ ଛୋଟ ବାଡି ଥିଲା, ମୁଁ ମାରିଦେଲି। ଆଉ ସେଇଦିନ ସକାଳେ ମାଙ୍କର ଫୋନ ଆସିଛି, ପୁଅରେ ଘରେ ବହୁତ ଝଗଡା ଅଛି। ମୁଁ କହିଲି କାରଣ କଣ? କିଛି କାରଣ ନାହିଁ, ଅଯଥାରେ ସବୁ ଝଗଡା କରୁଛ। ମୁଁ କହିଲି ଠିକ ହେଇଯିବ, ଚିନ୍ତା କର ନାହିଁ। ବିନା କାରଣରେ ଝଗଡା ହେବା, ବିନା କାରଣରେ ଅଶାନ୍ତି ହେବା, ମନେ ରଖନ୍ତୁ ଆପଣଙ୍କ ଘରେ ଶୈତାନ କାମ କରୁଛି। ଚୋରି କିଏ କରାଏ? ହନନୀୟ ସଫିରା ଈଶ୍ୱରଙ୍କ ଦାନରୁ ଦାନକୁ ଚୋରି କଲେ, କିଏ କରାଇଲା? ପ୍ରେରିତ 5 ଅଧ୍ୟାୟ 1-5 ଦେଖିବେ, ଶୟତାନ ଅଧିକାର କଲା। ଆଜି ଦୁନିଆରେ ଯେତେ ଚୋରି ଚାଲିଛି, ଗିର୍ଜା ଘରେ ଚୋରି ଚାଲିଛି, ସଂସ୍ଥା ମାନଙ୍କୁ ଚୋରି ଚାଲିଛି, ମିନିଷ୍ଟ୍ରି ନାଁରେ ଚୋରି ଚାଲିଛି। ଜଣେ ତ କହିଲେ ମିନିଷ୍ଟ୍ରି ନାଁରେ ଯେତେ ଲୋକ ଟଙ୍କା ଆଣୁଛନ୍ତି, ସେ ଭିତରୁ ଅଧିକାଂଶ ଲୋକ ହଉଛି ନ୍ୟାସନାଲ ଚୋର, ଆଉ କେହି କେହି ଇଣ୍ଟରନ୍ୟାସନାଲ ଚୋର। ଜଣେ ପ୍ରଭୁଙ୍କ ଦାସ କହିଲେ, ଏ ଚୋର ମାନଙ୍କ ଠାରୁ ସାବଧାନ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେମାନେ ଅତି ସାବଧାନ ହେବା ଦରକାର। ହନନୀୟ ସଫିରା, ଯଦି ଆପଣ ଟିକେ 5 ଅଧ୍ୟାୟର 1-5 ଟିକେ ପଢନ୍ତୁ। କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣ ସଫିରାର ସମ୍ମତିରେ ସମ୍ପତ୍ତି ବିକ୍ରୟ କଲା, ପୁଣି ଜ୍ଞାତରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏହି ସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣ ତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ ସମସ୍ତେ ଅତିଶୟ ଭୟ ପାଇଲେ। ଏଠାରେ ଦେଖନ୍ତୁ, ହନନୀୟ ସଫିରା ମିଥ୍ୟା କହିଲେ, ଲୁଚାଇ ରଖିଲେ, ସେମାନଙ୍କ ହୃଦୟକୁ ଶୟତାନ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିଦେଇଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଆଜି ମଣ୍ଡଳୀ ମଧ୍ୟରେ ଚୋରି କରନ୍ତି, ଅନେକ ସଂସ୍ଥାରେ ଚୋରି କରନ୍ତି, ଅନେକ ଘରେ ଚୋରି କରନ୍ତି, ଅନେକ ମିଥ୍ୟା କହନ୍ତି। ଏସବୁ ଶୟତାନ ତାର ସାମ୍ରାଜ୍ୟ ବିସ୍ତାର କରେ, ଲୋକମାନଙ୍କ ଭିତରେ ଏଇ ସବୁ ସ୍ୱଭାବକୁ ନେଇ ଆସେ। ତେଣୁକରି ଜଣେ ମିଛ କହୁଛି ବୋଲି ଆପଣ ତାକୁ ବାଡେଇବେ, ସେ ମିଛ ଛାଡିବ ନାହିଁ। ଜଣେ ଟୋକି ଧନ୍ଦା କଲା, ଗୋଟିଏ ଟୋକା ବା ଗୋଟିଏ ଟୋକି ଟୋକା ଧନ୍ଦା କଲା, ଝିଅ ପଛରେ ପଡିଛି, ପୁଅ ପଛରେ ପଡିଛି ବୋଲି ଆପଣ ତାକୁ ବାଡେଇବେ ନା, ସଲ୍ୟୁସନ ନାହିଁ। କାହିଁକି ଆମ୍ଭ ମାନଙ୍କର ଯୁଦ୍ଧ ମଣିଷ ବିରୁଦ୍ଧରେ ନୁହେଁ, ଆମ ମାନଙ୍କର ଯୁଦ୍ଧ ମଣିଷ ବିରୁଦ୍ଧରେ ନୁହେଁ, ଆମ ମାନଙ୍କର ଯୁଦ୍ଧ ଅନ୍ଧକାରର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ତା ମାନେ ବ୍ୟଭିଚାର ଆତ୍ମା ଯଦି କାମ କରିବ ନାହିଁ, ଯଦି ମିଥ୍ୟାବାଦୀର ଆତ୍ମା କାମ କରିବ ନାହିଁ, ଚୋରିର ଆତ୍ମା କାମ କରିବ ନାହିଁ, ଆଉ ବିରକ୍ତି ଜନ୍ମାଇବା ଆତ୍ମା କାମ କରିବ ନାହିଁ, ଡିପ୍ରେସନ ବା ଅବସନ୍ନର ଆତ୍ମା କାମ କରିବ ନାହିଁ, ଲୋକମାନେ ଦୁନିଆରେ ପାପ କରିବେ ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେତେ ପାପ ଦୁନିଆରେ ହେଉଅଛି, ସବୁ ପାପ ପଛରେ ଗୋଟିଏ ଦୁଷ୍ଟାତ୍ମା ଥାଏ। ଆଉ ଥରେ କହୁଛି ଶୁଣନ୍ତୁ, ଯେତେ ପାପ ହେଉଅଛି, ସବୁ ପାପ ପଛରେ ଗୋଟିଏ ଦୁଷ୍ଟାତ୍ମା ଥାଏ। ପ୍ରମାଣ କଣ? ଏତିକି ତ ପ୍ରମାଣ ଦେଲି। ଶ୍ରେଷ୍ଠ ପ୍ରମାଣ ଗୋଟେ ଆପଣଙ୍କୁ ଦେବି। ଯେଉଁଦିନ ଶୟତାନକୁ ଯୀଶୁ ଖ୍ରୀଷ୍ଟ ଯୁଦ୍ଧ କରିକି ହରାଇବେ ଆଉ ବାନ୍ଧିବେ ଆଉ ପାତାଳ କୁଣ୍ଡରେ ପକାଇ ଦେବେ, ଦୁନିଆରେ ଆଉ କୌଣସି ପାପର ଆକ୍ଟିଭିଟିସ୍ ରହିବ ନାହିଁ। ଲେଖା ଅଛି, ପଢନ୍ତୁ। ପ୍ରକାଶିତ ତହିଁର 20 ଅଧ୍ୟାୟ କାଢନ୍ତୁ, ତାହାର 1ରୁ 2, 3, 4 ଯାଏ। ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ଦେଖିଲି, ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ, ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହା ପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ। ବସ୍ ବସ୍। 1000 ବର୍ଷ ପର୍ଯ୍ୟନ୍ତ ସେ ଆଉ ଧରା ପୃଷ୍ଠରେ କାହାରିକୁ ଭ୍ରାନ୍ତି କରିପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାକୁ ବାନ୍ଧିକି ପାତାଳ କୁଣ୍ଡରେ ପକାଇ ଦେବେ। ଏହାର ଅବଶିଷ୍ଟ କଥା ଆପଣ ଯିଶାଇୟ ପୁସ୍ତକରେ ଦେଖିପାରିବେ। ଯେତେବେଳେ ଶୟତାନ ପାତାଳ କୁଣ୍ଡରେ ବନ୍ଦୀ ହେଇଯିବ, ସେତେବେଳେ ଧରା ପୃଷ୍ଠରେ କେମିତି ହେବ? ବାହାର କରନ୍ତୁ ଯିଶାଇୟ ପୁସ୍ତକ। ଯିଶାଇୟ 65 ତହିଁର 17ରୁ 25। ସବୁ ପଢିବା ଦରକାର ନାହିଁ, କେବଳ 25 ପଢନ୍ତୁ। କେନ୍ଦୁଆ ବାଘ ଓ ମେଣ୍ଢା ଛୁଆ ଏକତ୍ର ଚରିବେ। ଓ ସିଂହ ଗୋରୁ ପରି ନଡ଼ା ଖାଇବ। ଗୋରୁ ପରି ନଡ଼ା ଖାଇବ, ପୁଣି ଧୂଳି ସର୍ପର ଖାଦ୍ୟ ହେବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ। ସଦାପ୍ରଭୁ ଏହା କହନ୍ତି। ଏଇ ଯୋଉ 65 ଅଧ୍ୟାୟରେ ଯାହା କୁହାଗଲା 17ରୁ 25 ଯାଏ, ତାହା ସେଇ ସମୟର କଥା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ବାନ୍ଧି କରି ପାତାଳ କୁଣ୍ଡରେ ପକାଇ ଦେବେ। ଧରା ପୃଷ୍ଠରେ 1000 ବର୍ଷର ରାଜତ୍ୱ ହେବ। ଆଉ ସେ 1000 ବର୍ଷ ରାଜତ୍ୱରେ ଦେଖନ୍ତୁ କଣ ହେବ। କେନ୍ଦୁଆ ବାଘ, ମେଣ୍ଢା ଛୁଆ ଏକତ୍ର ଚରିବେ। ଆଜ୍ଞା, କେନ୍ଦୁଆ ବାଘ ଯଦି ରାସ୍ତାରେ କୌଣସି ମେଣ୍ଢା ଛୁଆକୁ ଦେଖିଲା, ସେ ସବୁ ଛାଡି କରି ମେଣ୍ଢା ଛୁଆକୁ ଚରିବା ଆରମ୍ଭ କରିଦେବ। ମାନେ ହିଂସ୍ରକ ବାଘ ମେଣ୍ଢା ଛୁଆକୁ ଦେଖିଲେ ତାକୁ ବେକ କାମୁଡି, ରକ୍ତ ପିଇ, ତାକୁ ଖଣ୍ଡ ଖଣ୍ଡ କରି ବିଦୀର୍ଣ୍ଣ କରି ଖାଇ ପକାଏ। ଘଉଡାଇ ଘଉଡାଇ ତାର ଦୌଡାଇ ଦୌଡାଇ ତାକୁ ଆକ୍ରମଣ କରି ତାକୁ ଖାଇଦିଏ। କିନ୍ତୁ ଯେତେବେଳେ ଶୟତାନ ଧରା ପୃଷ୍ଠରୁ ଚାଲିଯିବ, 1000 ବର୍ଷ ପାଇଁ ପାତାଳ କୁଣ୍ଡରେ ବନ୍ଦ ହେଇକି ରହିବ, ଆଉ ସେ ଜାତି ସମୂହକୁ ଭ୍ରାନ୍ତ କରିପାରିବ ନାହିଁ। ପ୍ରିୟ ଭାଇ ଓ ଭଉଣୀ ମାନେ, ସେତେବେଳେ ବାଘ ଭିତରେ ମଧ୍ୟ ହିଂସା ରହିବ ନାହିଁ। ସେତେବେଳେ ବାଘ ଯଦି ଗୋଟିଏ ମେଣ୍ଢା ଛୁଆକୁ ଦେଖିବ, କଣ ବୋଲି କହିବ? ଏକା ସାଙ୍ଗରେ ମିଶିକି ଚରିବେ। ବାଘ ଗୋଟେ ମେଣ୍ଢା ଛୁଆକୁ ଦେଖିଲେ କହିବ, "Praise the Lord, sister." ସେ ମେଣ୍ଢା ଛୁଆ କହିବ, "କଣ ଭାଇ, ତମେ ଚେଞ୍ଜ ହେଇଗଲ କି?" "ହଁ ପରା, ଶୟତାନ ଯେବେଠାରୁ ଚାଲିଗଲା, ସେବେଠାରୁ ମତେ ଆହୁରି କାହାର ରକ୍ତ ପିଇବାକୁ ଇଚ୍ଛା ହଉନାହିଁ, କାହାକୁ କାମୁଡିବାକୁ ଇଚ୍ଛା ହଉନାହିଁ, କାହାକୁ ମାରିବାକୁ ଇଚ୍ଛା ହଉନାହିଁ, କାହାକୁ ଘୋଡିବାକୁ, କାହାକୁ ଦୌଡେଇବାକୁ ଇଚ୍ଛା ହଉନାହିଁ। ତୁମେ କେମିତି ଚେଞ୍ଜ ହେଇଗଲ?" "ନାଇଁ, ଶୟତାନ ମୋ ଠାରୁ ଚାଲିଗଲା" ବୋଲି ସେ ବାଘ କହିବ। କିଏ ନେଇଗଲେ? ନାଇଁ, ଯୀଶୁ ଖ୍ରୀଷ୍ଟ ନେଇଗଲେ। କେମିତି ନେଇଗଲେ? ଯୀଶୁଙ୍କ ସାଙ୍ଗରେ ଯୁଦ୍ଧ କଲା। ଯୁଦ୍ଧ କଲା ପରେ ଶୟତାନ ହାରିଗଲା। ହାରିଗଲା ପରେ ଶୟତାନକୁ ପାତାଳ କୁଣ୍ଡରେ ବନ୍ଦ କରାଯାଇଛି। ମୋ ଭିତରେ ଯେତେ ହିଂସା କରଉଥିଲା, ଯେତେ ମୁଁ ମର୍ଡର କରୁଥିଲି, ଯେତେ ମୁଁ ହତ୍ୟା କରୁଥିଲି, ତାହେଲେ ତାହା କିଏ କରଉଥିଲା? ଶୟତାନ। ଶୟତାନ। ଘରେ ମାଡଗୋଳ କିଏ କରାଏ? ଶୟତାନ। ଆଜ୍ଞା, ସାଇଲେଣ୍ଟ ଭୂତ ଗୁଡାକ ସେଇଟା, ସାଇଲେଣ୍ଟ ସ୍ପିରିଟ। ସାରା ଦୁନିଆକୁ ସେ ଭ୍ରାନ୍ତ କରି ରଖିଛି। ପାପ ଭଲ ପରି ଲାଗୁଥିବ। କେହି କେହି କହନ୍ତି, ହଁ, ତାକୁ ଛାଡିବି। ईंट का जवाब पत्थर में दे दिया उसको, जानता नहीं मुझे वो ବୋଲି କେହି କିଏ ପଦେ କହିଲେ 10ଟା କଥା ଶୁଣାନ୍ତି, ଗୋଟିଏ ମାରିଲେ 10ଟା ମାରନ୍ତି। କାହିଁକି? ଭ୍ରାନ୍ତ କରିଦେଇଛି। ଆମର ଯୁଦ୍ଧ କୌଣସି ମଣିଷ ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ କୌଣସି ଲୋକ ବିରୁଦ୍ଧରେ ନୁହେଁ। ବେଳେ ବେଳେ କେହି କେହି ଆମମାନଙ୍କୁ ଉକସାଇବା ପାଇଁ ଚେଷ୍ଟା କରନ୍ତି, ଆମ ବିରୁଦ୍ଧରେ ବହୁତ ଉଲ୍ଟା ସିଧା କହନ୍ତି। ମତେ ବହୁତ ମଜା ଆସେ। ଭାବନ୍ତି କି ଆମେ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଯିବୁ। ଆଦୌ ନୁହେଁ, ଅସମ୍ଭବ। କାହିଁକି? ମୁଁ ଜାଣେ ସେ ଲୋକ କହୁନାହିଁ, ତା ମୁଖ ଦେଇ ଶୟତାନ କହୁଛି। ଶୟତାନ ଭଡାରେ ନେଇଛି ତା ପାଟିକୁ। ତେଣୁ ଆମର ଯୁଦ୍ଧ ସେ ଲୋକ ବିରୁଦ୍ଧରେ ଜମା ନାହିଁ, ଆମର ଯୁଦ୍ଧ ଶୟତାନ ବିରୁଦ୍ଧରେ। ବେଳେ ବେଳେ ଆମକୁ ଅଶାନ୍ତ କରିବାକୁ କେହି କେହି ଚେଷ୍ଟା କରିବେ। ସେମାନେ କରୁନାହାନ୍ତି, ତାଙ୍କ ଦେଇକି ଶୟତାନ କରେ। ବେଳେ ବେଳେ ଆମକୁ ଡିପ୍ରେସନରେ ଆଣିବା ପାଇଁ ଚେଷ୍ଟା କରିବେ। ବେଳେ ବେଳେ ଆମ ବିରୁଦ୍ଧରେ ନିନ୍ଦା ଅପମାନ ସବୁ ହେବ। ଫାରୁସୀ ମାନଙ୍କୁ ଯୀଶୁ କହିଲେ, ଏମାନେ ଶୟତାନର ସନ୍ତାନ, ଏମାନେ ମିଥ୍ୟା କୁହନ୍ତି, ଯୀଶୁଙ୍କ ବିରୁଦ୍ଧରେ ଠିଆ ହୁଅନ୍ତି, ସତ୍ୟର ବିରୁଦ୍ଧରେ ଠିଆ ହୁଅନ୍ତି। ଶୟତାନର ସବୁଠାରୁ ବଡ ଟାର୍ଗେଟ ସତ୍ୟ ବିରୁଦ୍ଧରେ ଠିଆ କରିକି ଲୋକମାନଙ୍କୁ ଭ୍ରାନ୍ତ କରିବା। ଶୟତାନର ସବୁଠାରୁ ବଡ ଅସ୍ତ୍ର ହଉଛି ଭ୍ରାନ୍ତ ଶିକ୍ଷା, ଲୋକମାନଙ୍କୁ ଭୁଲ ଶିକ୍ଷା ଦେଇକି ଲୋକମାନଙ୍କୁ ଭୁଲ ପଥରେ ନେଇଯିବା ଇତ୍ୟାଦି ଭାବରେ ଶୟତାନ ତାର ସାମ୍ରାଜ୍ୟର ଜାଲକୁ ପୁରା ବିଛାଇକି ରଖିଛି। ଏଇ ସମୟରେ ଆପଣ କେମିତି କରିବେ? ଏଇ ସମୟରେ ଯୀଶୁଖ୍ରୀଷ୍ଟଙ୍କର ପନ୍ଥାକୁ ଯଦି ଆପଣ ଧରିବେ, ମନେ ରଖନ୍ତୁ, ଆପଣଙ୍କ ଯୁଦ୍ଧ କୌଣସି ମଣିଷ ବିରୁଦ୍ଧରେ ନୁହେଁ। ଏଣୁ କେବେ କାହାରି ବିରୁଦ୍ଧରେ ପଦେ କଥା ହେଲେ କହିବେ ନାହିଁ, ନା କୌଣସି ଲିଡର ବିରୁଦ୍ଧରେ, ନା କୌଣସି ପାଷ୍ଟର ବିରୁଦ୍ଧରେ, ନା କୌଣସି କମ୍ପାନୀ ବିରୁଦ୍ଧରେ, ନା କୌଣସି ସରକାର ବିରୁଦ୍ଧରେ। ଆମର ଯୁଦ୍ଧ କୌଣସି ମଣିଷ ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ ଆକାଶ ମଣ୍ଡଳର ଦୁଷ୍ଟାତ୍ମା ବିରୁଦ୍ଧରେ। ଯଦି ଗୋଟିଏ ଅଞ୍ଚଳର ବ୍ୟଭିଚାର ଆତ୍ମାକୁ ଆମେ ଘଉଡ଼ି ଦେଇପାରିବା, ସେ ଅଞ୍ଚଳରେ ତାହା ଆଉ ରହିବ ନାହିଁ। ଯଦି ଗୋଟେ ଅଞ୍ଚଳରୁ ଆମେ ଉପବାସ କରିବା, ପ୍ରାର୍ଥନା କରିବା, ଗୋଟେ ପରିବାର ମଧ୍ୟରେ କାମ କରୁଥିବା ଦୁଷ୍ଟାତ୍ମାର ଶକ୍ତିକୁ ଆମେ ଯଦି ଦୂର କରିଦେଇ ପାରିବା, ସେ ଘରେ ଆଉ ଅଶାନ୍ତି ହେବ ନାହିଁ। ଏଇ ଦିନ ମାନଙ୍କରେ ଗୋଟେ କଥା କହିବି, ସୁଇସାଇଡ ବେଶୀ ହଉଛି। ଆପଣ ଯେତେ ବୁଝାନ୍ତୁ, ବୁଝା ପଡୁନି। ଉପବାସ କରିକି ସୁଇସାଇଡ ସ୍ପିରିଟକୁ ଦୂର କରିବାକୁ ପଡିବ। ମୋର ଗୋଟେ ପାଳକ ବନ୍ଧୁ ଥିଲେ, ଅଛନ୍ତି, କେରଳୀ ଲୋକଟା। ପ୍ରଭୁ ତାଙ୍କୁ ପଠେଇଲେ କାନାଡା। ସେ କାନାଡାର ପାଇନ ସିଟିକୁ ଗଲେ, କିଛି ମାସ ରହିଲେ। ସେ ବଡ ବିଚିତ୍ର ଲୋକ, ପ୍ରଭୁ ଯୋଉଠି ପଠାନ୍ତି ସେଠିକୁ ଯାଆନ୍ତି। ଥରେ ଆମେ ତାଙ୍କୁ ଡାକିଥିଲୁ, ଆସିଥିଲେ ଆମ ଚର୍ଚ୍ଚକୁ, 3 ଦିନ ଥିଲେ। ସେ ସବୁ ସାକ୍ଷ୍ୟ କହୁଥିଲେ। ସେ ସହରରେ ପ୍ରତି ମାସରେ ଗୋଟେ ସୁଇସାଇଡ ହେବ ଆଉ ଗୋଟେ ବିରାଟ ବଡ ଗଛ ଅଛି, ସେ ଗଛରେ ଯାଇ ସୁଇସାଇଡ କରିବେ। ପ୍ରଭୁ ୟାଙ୍କୁ ଜଣେଇଲେ, ଏ ସୁଇସାଇଡ ସ୍ପିରିଟକୁ ଘୋଡ଼ିବାକୁ ପଡିବ। ବିଶ୍ୱାସୀ ମାନଙ୍କୁ ନେଇକି ସେ ଉପବାସ ପ୍ରାର୍ଥନା କଲେ ଆଉ ରାତି ଅଧରେ, ଯେଉଁ ଅମାବାସ୍ୟା ରାତିରେ ସୁଇସାଇଡ ହେଉଥିଲା, ସେଇ ରାତିରେ ସେମାନେ ସେ ଗଛ ପାଖକୁ ଗଲେ ଆଉ ଜୋରଦାର ପ୍ରାର୍ଥନା କରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ସେ ସ୍ପିରିଟକୁ ଘଉଡ଼ିଲେ। ସେ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ଆଉ କେବେ ସୁଇସାଇଡ ହେଇନାହିଁ, କେବେ ହେଇନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ଯୁଦ୍ଧ କୌଣସି ମଣିଷ ବିରୁଦ୍ଧରେ ନାହିଁ, ଆମର ଯୁଦ୍ଧ ଶୈତାନ ବିରୁଦ୍ଧରେ, ଆକାଶମଣ୍ଡଳର ଅଧିପତି ବିରୁଦ୍ଧରେ। ଆମର ଯୁଦ୍ଧ ପାପ ବିରୁଦ୍ଧରେ, ଆମର ଯୁଦ୍ଧ ରୋଗ ବିରୁଦ୍ଧରେ, ଆମର ଯୁଦ୍ଧ ଶାରୀରିକ ଅଭିଳାଷ ବିରୁଦ୍ଧରେ, ଆମର ଯୁଦ୍ଧ ମନ୍ଦାତ୍ମା ବିରୁଦ୍ଧରେ। ତେବେ ଯୀଶୁ ଏ ଯୁଦ୍ଧ ପାଇଁ ଆମକୁ ଗୋଟେ ପନ୍ଥା ଦେଇଛନ୍ତି। ସେ ପନ୍ଥା ଟିକେ କହୁଛି, ଶୁଣନ୍ତୁ। କଣ ସେ ପନ୍ଥା, ଯାହା ମୁଁ କହିବାକୁ ବାରମ୍ବାର ଯାଉଛି ପୁଣି ଫେରି ଆସୁଛି, ଯାହାକି ମାଥ୍ୟୁ 12 ଅଧ୍ୟାୟରେ। ଯୀଶୁ ସେ ଅନ୍ଧକୁ ଘୁଙ୍ଗାକୁ ସୁସ୍ଥ କଲେ। ସୁସ୍ଥ କଲା ବେଳକୁ ଲୋକେ ଆସିକି ଯୀଶୁଙ୍କୁ ପ୍ରଶଂସା କଲେ। କିନ୍ତୁ 24 ପଦରେ ଫାରୁସି ମାନେ ସମାଲୋଚନା କଲେ। ଫାରୁସି ମାନେ କଣ ବୋଲି କହିଲେ? ଇଏ ନିଶ୍ଚୟ ବାଲ ଜିବୁଲ ସାହାଯ୍ୟରେ ଭୂତ ଛଡଉଥିବ। ସର୍ବସାଧାରଣ ଲୋକ ସମୂହ କହିଲେ, ଇଏ ଦାଉଦ ସନ୍ତାନ, ଏତେ ମହା ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ମାନେ ଇଏ ଦାଉଦ ସନ୍ତାନ। କିନ୍ତୁ ଫାରୁସି ମାନେ କହିଲେ, ଇଏ ଭୂତପତି ବାଲ ଜିବୁଲର ସାହାଯ୍ୟରେ ହିଁ ଇଏ ଭୂତ ଛଡଉଛି। ଆପଣଙ୍କୁ ଶୁଣିଲେ ହସ ଲାଗିବ, ଫାରୁସି ମାନଙ୍କୁ ଘରେ ଯଦି କାହାକୁ ଭୂତ ଧରୁଥିଲା, ହିଷ୍ଟୋରିଆନ୍ସ ମାନେ କହନ୍ତି ସେମାନେ ବାଲ ଜିବୁଲର ଗୁଣିଆ ମାନଙ୍କୁ ଡକଉଥିଲେ। ଏମାନେ 10-10 ବର୍ଷ ବାଇବଲ ଟ୍ରେନିଂ କରିକି ତାଙ୍କ ଘରେ ଯଦି କାହାକୁ ଭୂତ ଧରିଲେ ବାଲ ଜିବୁଲର ଗୁଣିଆ ମାନଙ୍କୁ ଡକେଇକି ଭୂତ ଛଡଉଥିଲେ। ତେବେ ଯୀଶୁ ଯେତେବେଳେ ଭୂତ ଛଡେଇଲେ, ଇଏ ଫାରୁସି ମାନଙ୍କୁ ବିଶ୍ୱାସ ହେଉନାହିଁ। ନାଇଁ ମୁଁ, ଆମେ 10-10 ବର୍ଷ ଟ୍ରେନିଂ ନେଇଛୁ, ଆମେ ଭୂତ ଛଡେଇନୁ, ଆମ ଘରେ ଜଣକୁ ଭୂତ ଧରିଲାରୁ ଆମେ ସେ ଗୁଣିଆ ଆଜ୍ଞାକୁ ଡାକିଲୁ। ଏ ଯୀଶୁ ପୁଣି ଏ ଗୋଟେ କେଉଟ, ଏ ଗୋଟେ ବଢେଇ ଜାତିର ଲୋକ, ଆଉ ଆର ସାଙ୍ଗରେ କେଉଟ ମାନେ ଅଛନ୍ତି, ଆଉ ଆର ବାପା ନାଇଁ, ଆର ମା ଗୋଟେ ବିଧବା, ଆହୁରି ଗରିବ ଘର ଛୁଆ, ନାଜରିତରୁ ଉତ୍ପନ୍ନ, ଇଏ କଣ ଭୂତ ଛଡେଇବ? ଇଏ ନିଶ୍ଚୟ ଗୁଣିଆ ହେଇଥିବ ବୋଲି ଲୋକମାନେ ଥଟ୍ଟା କଲେ। ଯୀଶୁ କଣ କି ମନର କଥା ଜାଣିଦେଲେ। ମନର କଥା ଜାଣିକି ଯୀଶୁ ସେମାନଙ୍କୁ କହିଲେ, 25 ପଦ ଟିକେ ପଢ ଝିଅ। କିନ୍ତୁ ଯୀଶୁ ସେମାନଙ୍କ ମନରେ ଚିନ୍ତା ଜାଣି ସେମାନଙ୍କୁ କହିଲେ, ଯେ କୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ ତାହା ଉଚ୍ଛନ୍ନ ହୋଇଯାଏ। ପୁଣି ଯେ କୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ ତାହା ସ୍ଥିର ହୋଇ ରହିବ ନାହିଁ। ଯେ କୌଣସି ନଗର, ଯେ କୌଣସି ଗୃହ, ଯେ କୌଣସି ରାଜ୍ୟ ବିଭକ୍ତ ହୋଇ ଉଠେ, ତା ନିଜ ବିରୁଦ୍ଧରେ ଉଠେ, ତାହା ରହିବ ନାହିଁ, ଉଚ୍ଛନ୍ନ ହେଇଯିବ। ଯୀଶୁ ଏଠାରେ ଶୟତାନ କାମ କରିବାର ତିନୋଟା ଜାଗା କହୁଛନ୍ତି, ଶୁଣନ୍ତୁ। ନଗର, ରାଜ୍ୟ, ଗୃହ। ଶୟତାନ ତିନିଟା ମେଇନ ଟାର୍ଗେଟ ରଖେ। ଯୀଶୁ ଏଠାରେ ଇନଡାଇରେକ୍ଟଲି କହିଲେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ। ଶୟତାନ ରାଜ୍ୟ ବିପକ୍ଷରେ କାମ କରିବ, ନଗର ବିପକ୍ଷରେ କାମ କରିବ, ଗୃହ ବିପକ୍ଷରେ କାମ କରିବ। ତେଣୁ ଯୀଶୁ କହିଲେ କୌଣସି ରାଜ୍ୟ ଯଦି ରାଜ୍ୟ ବିରୁଦ୍ଧରେ ଉଠିବ, ଏବେ ଓଡିଶା ରାଜ୍ୟ ଯଦି ଓଡିଶା ଲୋକ ବିରୁଦ୍ଧ ମରାପିଟା କରିବେ, ତାହେଲେ ରାଜ୍ୟ ରହିବ ନାହିଁ। କୌଣସି ନଗର ଲୋକ ସେ ନଗରର ଲୋକମାନଙ୍କୁ ହିଁ ମାରିବେ, ସେ ନଗର ଆଉ ରହିବ ନାହିଁ, ଖଣ୍ଡର ହେଇଯିବ, ସମାପ୍ତ ହେଇଯିବ। ନିଜ ଘର ଲୋକ ନିଜ ଘର ଲୋକକୁ ହିଁ ମାରିବେ, ସେ ଘର ରହିବ ନାହିଁ। ତେବେ ଯୀଶୁ କହୁଛନ୍ତି ସେଠାରେ, ଆଉ ଶୟତାନ ଯଦି ଶୟତାନକୁ ହିଁ ଘଉଡିବ, ତାହେଲେ ତାର ଘର ରହିବ କି, ତାର ନଗର ରହିବ କି, ତାର ରାଜ୍ୟ ରହିବ କି? ଶୟତାନ ଯଦି ଶୟତାନ ବିରୁଦ୍ଧରେ ଉଠିବ, ତାର ରାଜ୍ୟ ରହିବ ନାହିଁ। ମତେ କୁହନ୍ତୁ, ଯୀଶୁ ଏଠାରେ କହୁଛନ୍ତି ଶୟତାନ ଶୟତାନ ବିରୁଦ୍ଧରେ ଉଠେ ବୋଲି କହୁଛନ୍ତି ନା ଉଠେ ନାହିଁ ବୋଲି କହୁଛନ୍ତି? ଟିକେ ଉତ୍ତର ଆସୁ। ଉଠେ ନାହିଁ, ଉଠେ ନାହିଁ, ଉଠେ ନାହିଁ। ହଉ, ମ୍ୟୁଟ କରିଦିଅନ୍ତୁ। ଯୀଶୁ କହୁଛନ୍ତି ଶୟତାନ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଆଚ୍ଛା, ତା ମାନେ ଶୟତାନ ଆଉ ଶୟତାନ ଭିତରେ ଗୋଟେ ଏକତା ଅଛି। ଗୋଟିଏ ଶୟତାନ ଆଉ ଗୋଟେ ଶୟତାନ ସହିତ ଏକ ହେଇକି ରୁହନ୍ତି। ଗୋଟିଏ ଶୟତାନ ଆଉ ଗୋଟେ ଶୟତାନ, ଗୋଟିଏ ଦୁଷ୍ଟାତ୍ମା ଆଉ ଗୋଟେ ଦୁଷ୍ଟାତ୍ମା ସହିତ ଶାନ୍ତିରେ ରୁହନ୍ତି। ଗୋଟିଏ ଶୟତାନ ଆଉ ଗୋଟେ ଶୟତାନକୁ ଘଉଡିବ ନାହିଁ। ଗୋଟିଏ ଦୁଷ୍ଟାତ୍ମା ଆଉ ଗୋଟେ ଦୁଷ୍ଟାତ୍ମା ବିରୁଦ୍ଧରେ ଠିଆ ହେବ ନାହିଁ। ଯୀଶୁ କହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ମତେ କୁହନ୍ତୁ, ଗୋଟିଏ ଖ୍ରୀଷ୍ଟିଆନ ଆଉ ଗୋଟେ ଖ୍ରୀଷ୍ଟିଆନ ବିରୁଦ୍ଧରେ ଉଠେ ନା ନାହିଁ? ହଉ ହଉ ହଉ। ଗୋଟିଏ ପାଷ୍ଟର ଆଉ ଗୋଟେ ପାଷ୍ଟର ବିରୁଦ୍ଧରେ ଉଠେ ନା ନାହିଁ? ଗୋଟିଏ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ବିରୁଦ୍ଧରେ ଉଠେ ନା ନାହିଁ? ନାହିଁ ନାହିଁ, ଉଠେନି ଆଜ୍ଞା, ସମସ୍ତେ ଉଠିବେ ନା କିଛି ଲୋକ ଉଠିବେ? ଉଠେ ସାର୍, ଉଠେ। ହଉ, ହେଲା ହେଲା ହେଲା, ମ୍ୟୁଟ କର, ମ୍ୟୁଟ କରନ୍ତୁ। ସବୁବେଳେ ଉଠିବେ ନାହିଁ, ବେଳେ ବେଳେ ଉଠିବେ। ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ବିରୁଦ୍ଧରେ, ଗୋଟେ ପାଳକ ଆଉ ଗୋଟେ ପାଳକ ବିରୁଦ୍ଧରେ, ଗୋଟେ ଲିଡର ଆଉ ଗୋଟେ ଲିଡର ବିରୁଦ୍ଧରେ। ମତେ କୁହନ୍ତୁ, କିନ୍ତୁ ଶୟତାନ ବେଳେ ବେଳେ ମଧ୍ୟ ଉଠିବ ନାହିଁ। ତାହେଲେ ମତେ କୁହନ୍ତୁ, ବିଶ୍ୱାସୀ ମାନେ, ଖ୍ରୀଷ୍ଟିଆନ ମାନେ ଯୋଉମାନେ ଏକ ଆରେକ ବିରୁଦ୍ଧରେ ଠିଆ ହୁଅନ୍ତି, ସେମାନେ ଶୟତାନ ଠାରୁ ମଧ୍ୟ ହୀନସ୍ତା। କାହିଁକି? ଶୟତାନ ବିଷୟରେ ଯୀଶୁ କହୁଛନ୍ତି, ଗୋଟିଏ ଦୁଷ୍ଟାତ୍ମା ଆଉ ଗୋଟେ ଦୁଷ୍ଟାତ୍ମା ବିରୁଦ୍ଧରେ ଉଠେ ନାହିଁ। ମୁଁ ଈଶ୍ୱରଙ୍କ ସାକ୍ଷାତରେ କହୁଛି, କାହାରି ସହିତ 25 ବର୍ଷରେ ମୋର ଶତ୍ରୁତା ନାହିଁ। ଲୋକେ ୟାକୁ ଗର୍ବ ବୋଲି ଭାବନ୍ତୁ, ନୋ ପ୍ରୋବ୍ଲେମ। ଆତ୍ମବଡ଼ିମା ବୋଲି ଭାବନ୍ତୁ, ନୋ ପ୍ରୋବ୍ଲେମ। କିନ୍ତୁ ମୁଁ ସାକ୍ଷ୍ୟ ପାଇଁ କହୁଛି, ମୋ ବିରୁଦ୍ଧରେ ବହୁତ ଲୋକ ଉଠନ୍ତି, ବଟ୍ I love them. ମୁଁ ଜାଣେ ମୋର ଯୁଦ୍ଧ ଏମାନଙ୍କ ବିରୁଦ୍ଧରେ ନାହିଁ, ୟାଙ୍କ ପଛରେ ଗୋଟେ ଶୟତାନ ଠିଆ ହେଇଛି, ମତେ ଡିଷ୍ଟର୍ବ କରୁଛି। ଏମାନେ ନିରୁପାୟ, ଅସହାୟ, ଅମାୟକ, ବୋକା ମାନେ ଜାଣୁନାହାନ୍ତି ଆମ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି ଈର୍ଷା ସକାଶୁ। ମୋ ବିରୁଦ୍ଧରେ କେତେ ଷଡ଼ଯନ୍ତ୍ର କଲେ ମଧ୍ୟ ମତେ ମଜା ଆସେ, କାହିଁକି ମୁଁ ଜାଣେ। ଜଣେ ଭାଇଙ୍କ ଘରକୁ ମୁଁ ଯାଇଥିଲି, ସେମାନେ ମତେ ଦେଖି ଆଶ୍ଚର୍ଯ୍ୟ, ଆଜ୍ଞା ଆପଣଙ୍କର କଲିଜା ଅଛି ନା ନାଇଁ ଆଜ୍ଞା ବୋଲୁଛନ୍ତି। ଆପଣଙ୍କ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର, ଆପଣଙ୍କୁ ଟେନସନ ନାହିଁ। ମୁଁ କହିଲି ମୋର କଲିଜା ଡାଇନୋସର କଲିଜା, କେବେ ଫରକ ପଡେ ନାହିଁ। ହାଲେଲୁୟା। କାହିଁକି ଶୟତାନ ଆମକୁ ବିଚଳିତ କରିବାକୁ ଚେଷ୍ଟା କରିବ କି ଆମେ ଯୁଦ୍ଧ ଆରମ୍ଭ କରିଦେଉ। ଆଜ୍ଞା ଏଇ ଦିନ ମାନଙ୍କରେ ଗୋଟେ କଥା କହିବି, ପିତା ଲାଗିବ ଶୁଣିବାକୁ, କିନ୍ତୁ ସତ କଥା। ଏତେ ବିବାଦ ଯେ ପାଷ୍ଟର୍ସ, ଲିଡର୍ସ, ପ୍ରିଚର୍ସ, ସ୍ପିକର୍ସ ମାନଙ୍କ ଭିତରେ। ଦିନେ ଗୋଟେ ପ୍ରଭୁଙ୍କ ଦାସ କହୁଥିଲେ, ଏ ସମସ୍ତଙ୍କୁ ଯଦି ଗୋଟେ ରୁମ ରେ ବନ୍ଦ କରି ରଖିଦେବ, ଆଉ RSS ର ଠେଙ୍ଗା ଦରକାର ନାହିଁ, ଏ ମାନେ ମରା ପିଟା ହେଇ ମରିଯିବେ। କାହିଁକି କେହି କେହି ଅନ୍ୟକୁ ଦେଖିବାକୁ ଚାହୁଁନାହାନ୍ତି, ଏତେ ଶତ୍ରୁତା। ଅନ୍ୟ ଗୋଟେ ଗୋଟେ ଲିଡର ଆଉ ଗୋଟେ ଗୋଟେ ଲିଡର ର ମୁହଁ ଦେଖିବାକୁ ଚାହୁଁନାହାନ୍ତି, ତାକୁ ଦେଖିଦେଲେ ମାରିବୁ କାଟିବ ପରି ହଉଥିବେ। ତା ବିରୁଦ୍ଧରେ ଏତେ ଚିଠି, ଏତେ ଲେଖା। ଆମ ବିରୁଦ୍ଧରେ ବି ଫେସବୁକ ରେ କମ ପ୍ରେମ ପତ୍ର ନାହିଁ, ଆମ ବିରୁଦ୍ଧରେ ମଧ୍ୟ ଗୁଡାଏ ଲଭ ଲେଟର ଅଛି ଫେସବୁକ ରେ, ୱେବସାଇଟ ରେ। ମୁଁ କହେ, ହଇ ହେ ତୁମେ ପ୍ରେମ କରୁଛ, ଆମକୁ ସିନା ପ୍ରେମ ପତ୍ର ଦେଇଥାନ୍ତ, ଆମ ପାଖରେ ଆସିକି କହିଥାନ୍ତ ଜିତୁ ଭାଇ ଏମିତି ନାହିଁ ସେମିତି, ସେମିତି ନାହିଁ ଏମିତି, ଆମ ପିଠି ପଛରେ କାହିଁକି? ମତେ ତ ଲାଗେ କୁତ୍ତା ଭୋଙ୍କେ ହଜାର, ହାତୀ ଚାଲେ ପାତ ପାଟନା ବଜାର। कुत्ता भौंके हजार और हाथी चले बाजार, उसको कोई फर्क नहीं पड़ता। मैं आपसे कहना चाहूंगा, आपके पीछे भौंकने वाले हजार हो सकते हैं, पर आपको उसमें डिस्टर्ब नहीं होना है। ଶୟତାନ କେବେ ହେଲେ ଶୟତାନ ବିରୁଦ୍ଧରେ ଉଠେ ନାହିଁ। ଆପଣ ଯଦି ଜଣଙ୍କ ବିରୁଦ୍ଧରେ ଉଠୁଛନ୍ତି ତ ମନେ ରଖନ୍ତୁ ଆପଣ ହାରିଗଲେ, ଅଧା ଯୁଦ୍ଧରେ ହାରିଗଲେ। ଆପଣ ଶୟତାନ ବିରୁଦ୍ଧରେ ଉଠିବେ, ଆପଣ ପାପର ବିରୁଦ୍ଧରେ ଉଠନ୍ତୁ, ଆପଣ ଅଧର୍ମ ବିରୁଦ୍ଧରେ ଉଠନ୍ତୁ। ଆମର ଯୁଦ୍ଧକୁ ଆମେ ଜାଣିବା ଦରକାର। ଆମର ଯୁଦ୍ଧ କାହା ବିରୁଦ୍ଧରେ? ଆମ ଯୁଦ୍ଧ ମଣିଷ ବିରୁଦ୍ଧରେ ନାହିଁ, ଆମର ଯୁଦ୍ଧ ରଙ୍ଗ ଡକ୍ଟ୍ରିନ ବିରୁଦ୍ଧରେ। ଶେଷ କାଳରେ ଶୟତାନ ତା ଲାଙ୍ଗୁଳ ଦ୍ଵାରା ଆକାଶର ତାରାଗଣକୁ ନିକ୍ଷେପ କରିବ। ପ୍ରକାଶିତ 12 ଅଧ୍ୟାୟ 3, 4, 5 ରେ ପଢିବା ଦରକାର ନାହିଁ। ଆଉ ସେ ଲାଙ୍ଗୁଳ ଅର୍ଥାତ ଭ୍ରାନ୍ତ ଶିକ୍ଷା, ଯିଶାଇୟ 9:15, ଭ୍ରାନ୍ତ ଶିକ୍ଷା। ଶେଷ କାଳରେ ଏତେ ଭ୍ରାନ୍ତି ଆସିଯିବ, ଆମର ଯୁଦ୍ଧ ଭ୍ରାନ୍ତ ଶିକ୍ଷା ବିରୁଦ୍ଧରେ। ଏଣୁ ଆମେ ରିଭାଇଭାଲ ଫାଉଣ୍ଡେସନରେ ଏଇ ଯୁଦ୍ଧ ଆରମ୍ଭ କରିଅଛୁ କି ଲୋକମାନେ ସତ୍ୟକୁ ଜାଣନ୍ତୁ ଆଉ ଶୟତାନର ବନ୍ଧନରୁ ମୁକ୍ତ ହୁଅନ୍ତୁ। ଏହା ଗୋଟେ ସ୍ପିରିଚୁଆଲ ୱାର। ଯେତେବେଳେ ଆମେ ସତ୍ୟ ଶିଖିବା, ସତ୍ୟ ଜାଣିବା, ଆମ ସତ୍ୟତା ଆମକୁ ମୁକ୍ତ କରିବ। ଶୟତାନର ଭ୍ରାନ୍ତିରେ ଆମେ ଆଉ ପଶି ପାରିବା ନାହିଁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ସେ ମାଥିଉ 12 ଅଧ୍ୟାୟରେ ଯୀଶୁ କହିଲେ, ଯଦି ଶୟତାନ ଶୟତାନକୁ ଛଡାଏ, ତେବେ ତାର ରାଜ୍ୟ ତା ବିରୁଦ୍ଧରେ ଉଠିଲାଣି, ତାର ରାଜ୍ୟ କି ପ୍ରକାର ରହିବ? ତା ମାନେ ଶୟତାନର ଗୋଟିଏ ରାଜ୍ୟ ଅଛି। ତା ତଳକୁ ଯୀଶୁ କହୁଛନ୍ତି, ବଡ ଝିଅ 28 ପଦ ପଢିଦିଅ, 28, 29, ମାଥିଉ କିନ୍ତୁ 12ର। ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ଅବା କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ବଳବାନକୁ ନ ବାନ୍ଧିଲେ। ବଳବାନକୁ ବାନ୍ଧିବା ଦରକାର। ଶୟତାନକୁ ଯୀଶୁ ବଳବାନ ବୋଲି କହିଲେ। ମୁଁ ଏହା କହିକି ସମାପ୍ତ କରୁଅଛି। ଆମର ଯୁଦ୍ଧ ଶୟତାନ ବିରୁଦ୍ଧରେ, ରୋଗ ବିରୁଦ୍ଧରେ, ପାପ ବିରୁଦ୍ଧରେ, ଅଭିଳାଷ ବିରୁଦ୍ଧରେ। ଯିହୋଶାଫଟ ଯେତେବେଳେ ଦେଖିଲେ ଶତ୍ରୁମାନେ ଅଛନ୍ତି, ସେ ଉପବାସ କଲେ, ସେ ଉପବାସ କଲେ। ମୁଁ ଆର ସପ୍ତାହରେ, ଆର ଶନିବାରରେ ଯଦି ମୋର ପାଳି ଥିବ, ମୁଁ ଆପଣ ମାନଙ୍କୁ କହିବି କି ଯିହୋଶାଫଟଙ୍କ ଯୁଦ୍ଧର ଆଉ ଗୋଟିଏ ଡାଇମେନସନ ର କଥା କହିବି। କିନ୍ତୁ ମନେ ରଖନ୍ତୁ, ଉପବାସ ବିନା ଯୁଦ୍ଧ ହୁଏ ନାହିଁ, ଉପବାସ ବିନା ଯୁଦ୍ଧ ହୁଏ ନାହିଁ। ଏଣୁ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟର ଆରମ୍ଭରେ 40 ଦିନ ଫାଷ୍ଟିଂ କଲେ, ଉପବାସ କରିକି ଯୁଦ୍ଧ ଆରମ୍ଭ କଲେ। ସେ ଗେତ୍ସିମନୀରେ ମଧ୍ୟ ସେ ଉପବାସର ସହିତ ଯୁଦ୍ଧ କଲେ। ଯେଉଁ ପ୍ରଭୁଙ୍କ ଦାସ ମାନେ ବହୁତ ଉପବାସ ପ୍ରାର୍ଥନା କରନ୍ତି, ସେମାନେ ଶୟତାନକୁ ସହଜରେ ଜୟ କରିପାରିବେ, ସହଜରେ ଜୟ କରିପାରିବେ। ପ୍ରଭୁ ଆପଣ ମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା ଆଉ ଆଜି ପାଇଁ ମୁଁ ଏତିକିରେ ସମାପ୍ତ କରିବି। ସମସ୍ତେ ଆପଣାକୁ ସମର୍ପଣ କରନ୍ତୁ।